नारायण नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयो मुदीरयेत् मोकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं यत्कृपातमहं वन्दे परमानन्दमाधवं इत्यडितो अर्चितः काम ऋषीणां भगवान् मुने ततेति सस्मयन् प्रागत मदर्जाश्रमम् ईश्वरः तमेव चिन्तयन् अर्थ ऋषिः स्वाश्रम एव सः वसन अग्न्यर्कसु माम्बु भूवायो व्यदात्वसु ध्यायन सर्वत्र च हरिं भावद्रव्यैरपूजयत् क्वचित् पूजां विषस्मारं प्रेम प्रखर संप्लुतः श्रील सुत गोस्वामी कहुछन्ति शनकादि मुनिगण श्रवण करन्तु भगवान नारायण ऋषि तथास्तु कहि स्वाश्रम बद्रिकाश्रम को चलीगले किंचित ईशत हास्य पूर्वक टिके हसीदेले जेतेबेले मार्कंडेय ऋषि पचार कहिले प्रभु आपणकर माया टिके देखती जदि बर देबे ताहले ए बर मते प्रदान करंतु भगवान कर माया अद्भुत कर्म कारिणी जहाँ को चिंता करिबा स्मरण करिबा बुझिबा सुदुष्कर मायार दुर्बुद्धता सम्बन्धरे अनेक कथा गल्प छळरे आमने अनुभव कले आलोचना कले भगवानंकर माया किपरि दुर्बुद्ध किपरि शक्तिशालिनी किपरि अघटन घटन बट्टी अछि आम चिंता कले भगवान को सिना बुझी हूँ ये द्वितीय पदार्थ टी बुझी हूँ माया को आपण मान मन थी मैत्रेय मुनि उत्तर उद्धव को ए उद्धव माया विषय किसी पचार न तो से विषय आलोचना करवा उचित नुह जहाँ को आलोचना कर जो विषय ता भितर पशि पशि जीव तो सी आक्रमण कर नब तुम मस्तिष्क को माया सम्बन्ध में किसी आमर आलोचना करवा उचित नहीं एने चतुश्लोक भागवत प्रकारातर कहते मायार किसी स्वरूप ना तो माय बोली किसी गोटे पदार्थ ना वस्तु सत्ता ना प्रहेली काटे माय बोली ब्रह्म बोली किसी पदार्थ विशेष अस्थि हे तो आम इंद्रिय धरीपारे मन में धरीपारे बुद्धि धरीपारे ज्ञान गम्य बोली कह ज्ञान किसी परम ब्रह्म पुरुष को धरी हे भक्ति पूरा पूरी बांधि हे वस्तुसत्ता अच्छे अस्तित्व अच्छे किसी एक पदार्थ विशेष आखि देखि न पारा ना हाथ धरी न पारा ना कि भक्ति धरी हे हाथ सिना धरी पार नहीं इंद्रिय इंद्रियातीत ब्रह्म पदार्थ मानसातीत ब्रह्म पदार्थ बुद्धियातीत ब्रह्म पदार्थ किंतु बुद्धि जो सूक्ष्मांश प्रज्ञा से प्रज्ञार उत्पन्न होता वस्तु ज्ञान ब्रह्म ज्ञानगम्य ज्ञान अनुभव कर एटा साधारण कथाटे किसी बड़ कथा नुह जपरी एकमात्र जुहा व्यतिरेक चीनी मधुरता को आम अन्य बाटे धरी पार नु चीनी भितर मधुरता कौन दुशुची चीनी भितर मधुरता कौन चीनी देह छड़े आम फिंगी दे पार
ଚିନି ଭିତରେ ଥିବା ମଧୁରତାର କୌଣସି ଗୁଞ୍ଜନ ଧ୍ୱନି ଆମେ କାନି ପାରି ଶୁଣିପାରିବା? କେବଳ ଜୁହାରେ ଥୋଇଲେ ଚିନିର ମଧୁରତା ଗୁଣଟାକୁ ଧରିହବ, ଅନ୍ୟ କବାଟା ଧରି ହବନି। ଜଳ ବସ୍ତୁ ଭିତରେ ମଧ୍ୟ ସେ ଧର୍ମ ଅଛି, କାହା ଦେଖାଯାଉଛି। ଫୁଲର ସୁଗନ୍ଧଟାକୁ ଆମେ ଯେତେ ଖୋଜିଲେ ପାଇବା? ଫୁଲ ଭିତରେ କୋଉଠି ଅଛି? ହାତରେ ଧରିକିରି ଉପାଡ଼ି ପାରିବା? ଏଇଥିରେ ତାର ବାସନାଟା ଏଇଠି ଅଛି। ହଁ ନା, ଅନ୍ୟ ଇନ୍ଦ୍ରିୟ ମାନେ ଧରିପାରିବା? କେବଳ ନାକ ପାଖରେ ହଲେଇଲେ ମଲ୍ଲି ଫୁଲ ଅନୁଭୂତି ଆସିଲା। ସେଭଳିଆ ବ୍ରହ୍ମ ବସ୍ତୁ ଜ୍ଞାନ ଦ୍ୱାରା ଅନୁଭୂତ ହୁଅନ୍ତି, ଜ୍ଞାନ ଦ୍ୱାରା ଅନୁଭୂତ ହୁଅନ୍ତି, ଭକ୍ତି ଦ୍ୱାରା ଅଶେଷ ବିଶେଷ ଭାବରେ ତାଙ୍କୁ ଜାଣି ହୁଏ। ଜ୍ଞାନ ଦ୍ୱାରା ତାଙ୍କର କେତେକାଂଶ ଜାଣି ହୁଏ, ଭକ୍ତି ଦ୍ୱାରା ବ୍ରହ୍ମ ପଦାର୍ଥକୁ ସର୍ବୋତ୍ତ ଭାବରେ ଜାଣି ହୁଏ। କିନ୍ତୁ ମାୟାକୁ କୌଣସି ବାଟେ ଜାଣି ହେବନି। କାହିଁକି ନା ବ୍ରହ୍ମର ସ୍ୱରୂପ ଅଛି, ମାୟାର କୌଣସି ସ୍ୱରୂପ ନାହିଁ, ମାୟାର କୌଣସି ସ୍ୱରୂପ ନାହିଁ। ଯଥା ଭାଷ ଯଥା ତମ ନାହିଁ କି? ଚତୁଶ୍ଳୋକ ଭାଗବତ ଆମକୁ ଯେଉଁ ଶ୍ଳୋକଟି କହିଛନ୍ତି, ତାକୁ ଯଦି ଜୀବନ ସାରା ଘାଣ୍ଟଚକଟ କରିବା, କିଛିଟା ମାୟା ସମ୍ବନ୍ଧରେ ଧାରଣା ସୃଷ୍ଟି ହେବ, ତାକୁ ଧାରଣା ଜ୍ଞାନ ହବନି। ମାୟାର ତ ସ୍ୱରୂପ ନାହିଁ କି ଜ୍ଞାନ ହବ? ହୃତେ ରଥମ ଯତ୍ ପ୍ରତୀୟତ ନ ପ୍ରତୀୟତ ଚାତ୍ୱନି, ହୃତେଅର୍ଥମ ଯତ୍ ପ୍ରତୀୟତ ନ ପ୍ରତୀୟତ ଚାତ୍ୱନି ତଦ୍ ବିଦ୍ୟା ଦାତ୍ୱନ ଓ ମାୟା ଯଥା ଭାଷ ଯଥା ତମ। ତମ ଅନ୍ଧକାର ଭଳିଆ, ଅନ୍ଧକାର ବୋଲି କୌଣସି ପଦାର୍ଥ ନାହିଁ, ଅନ୍ଧକାର ବୋଲି କୌଣସି ପଦାର୍ଥ ନାହିଁ। ଆମର ଅନୁଭବ କହୁଛି ସତ, ଆମେ ଅନୁଭବ କରୁଛୁ କି ଅନ୍ଧାର ହେଇଛି ରେ, ଏଇଖିଣି ଆଲୁଅ ଚାଲିଗଲେ ଅନ୍ଧକାର କ'ଣ ଆମେ ଅନୁଭବ କରିପକେଇବା? ଆଲୋକଟା ଅଛି ବୋଲି ଅନ୍ଧକାରଟା ଅନୁଭବ ହଉନି, ଆଲୋକଟା ଚାଲିଗଲେ ସାଙ୍ଗେ ସାଙ୍ଗେ ଆମେ ଅନ୍ଧକାରକୁ ଅନୁଭବ କରିପାରିବା? ଅନ୍ଧକାରର ଗାଢ଼ତା ଆଉ ସ୍ନିଗ୍ଧତା ଅଳ୍ପତା ଏଇଟା ମଧ୍ୟ ଧରି ହଉଛୁ। ଗାଢ଼ ଅନ୍ଧକାର, ଝାପ୍ସା ଅନ୍ଧକାର, ହଁ ଅନ୍ଧକାର ଯେ ଝାପ୍ସା, ଚାଲ ଆକାଶରେ ତାରା ସବୁ ରହିଛି ତ, ଝାପ୍ସା ଝାପ୍ସା ଅନ୍ଧକାର ଅଛି, ତାହା ପଳେଇ ଯିବା। ଗାଢ଼ ଅନ୍ଧକାର ଏଇଟା ଅନୁଭବ କରି ହଉଛି, ଅନ୍ଧକାରରେ ଭୟ ଜାତ ହଉଛି, ଅନ୍ଧକାରରେ ଭ୍ରମ ଜାତ ହଉଛି, ଏମିତି ଗୁଡ଼େ ହଉଛି। କିନ୍ତୁ ଅନ୍ଧକାର ବୋଲି କୌଣସି ପଦାର୍ଥ ନାହିଁ ବୋଲି, ଆଲୋକ ବୋଲି ଗୋଟେ ପଦାର୍ଥ ଅଛି, ଆଲୋକ ବୋଲି ପଦାର୍ଥ ଅଛି, ତାକୁ ମାପି ହଉଛି, ତାକୁ ପ୍ରୟୋଗ କରିହଉଛି, ଏ ଦିଗର ଆଲୋକକୁ ସେ ଦିଗକୁ ବୁଲେଇ ଦେଇ ହଉଛି, ଆଲୋକକୁ କମେଇ ହଉଛି ବଢେଇ ହଉଛି, ଆଲୋକକୁ ଉତ୍ପନ୍ନ କରିହଉଛି ନିର୍ବାପିତ କରିହଉଛି। ଅନ୍ଧକାରକୁ କିଛି କରିବାକୁ ଆମର ହାତରେ ଉପାୟ ନାହିଁ, ଅନ୍ଧକାରଟାକୁ ଆମେ ବଢେଇ ପାରିବୁନି କି କମେଇ ପାରିବୁନି, ଏପଟର ଅନ୍ଧକାରଟାକୁ ସେପଟକୁ ନେଇପାରିବୁନି, ଏପଟର ଆଲୋକକୁ ଯେମିତି ସେପଟକୁ ନେଇଗଲୁ, ଟର୍ଚ୍ଚଟି ଏପଟେ ପକାଉଥିଲୁ ସେପଟେ ପକେଇଲୁ, ସମ୍ଭବ ହେଲା ଅନ୍ଧକାରକୁ ସେମିତି ଆମେ କରିପାରିବୁନି। ହଁ ଅନ୍ଧକାର ବୋଲି ତ କୌଣସି ପଦାର୍ଥ ନାହିଁ ଆଉ, ତେବେ ଅନ୍ଧକାରର ଯେଉଁ ଅନୁଭୂତି ଆମର ହେଉଛି ସେଟା ଆଲୋକର ଅଭାବରୁ ଅନ୍ଧକାର ଅନୁଭୂତିଟା ଜାତ ହୁଏ। ଆଲୋକ ଥିବା ପର୍ଯ୍ୟନ୍ତ ଅନ୍ଧକାର ଅନୁଭୂତି ହେବନି କୌଣସି କାରଣରୁ। ଯଦି ଆଲୋକ ଦୂର ହେଇଗଲା, ନିର୍ବାପିତ ହେଇଗଲା, ତେବେ ଅନ୍ଧକାରର ଅନୁଭୂତି ହୁଏ। ତଦ୍ରୁପ ଈଶ୍ୱରଙ୍କର ଅନୁଭୂତି ଥିବା ପର୍ଯ୍ୟନ୍ତ ମାୟାର ଅନୁଭୂତି ହବନି, ମାୟାର ପ୍ରଶ୍ନ ନାହିଁ। ଈଶ୍ୱରଙ୍କ ଅଭାବରେ ମାୟା ବୋଲି ଗୋଟେ ଜିନିଷ କିଛି ଆମକୁ କାବୁ କରେ, ତାର କିଛି ସ୍ୱରୂପ ଫରୂପ ନାହିଁ। ଆମକୁ ଚତୁଶ୍ଳୋକୀ ଭାଗବତ ଏ କଥା କହିଲେ, ଏତାଦୃଶ ଯୋଉ ମାୟା ଯାହାର ସ୍ୱରୂପ ନାହିଁ ତାକୁ ବୁଝିବ କେମିତି, ଧରିବ କେମିତି? ବରଂ ଭାଗବତରେ ଗୋଟେ କଥା ମୈତ୍ର କହିଦେଲେ, ଏ ଉଦ୍ଧବ ଭଗବାନ ଜାଣିନଥିବେ ମାୟା କହିଲେ କ'ଣ, ଆମେ କ'ଣ ଜାଣିବା? ମାୟା କହିଲେ କ'ଣ ଭଗବାନ ମଧ୍ୟ ଜାଣିନଥିବେ ବୋଧ ହୁଏ। ଏଇଥିପାଇଁ ଶ୍ରୀମଦ ଭାଗବତ ମାର୍କଣ୍ଡେୟଙ୍କ ମୁହଁରେ ପ୍ରଶ୍ନ ଜିଜ୍ଞାସା କଲେ, ବର ଜିଜ୍ଞାସା କଲେ, ବର ମଗେଇଲେ, ମାର୍କଣ୍ଡେୟ କହିଲେ ଦ୍ରକ୍ଷେ ମାୟାମ୍, ଦେଖିବି
ଜାଣେଇ ବୋଲି କହିନାହାନ୍ତି। ଜାଣେଇ ବୋଲି ଯଦି ମାଗିଥାନ୍ତେ ଜ୍ଞାନ ଧାତୁ ଆସିଗଲେ ମାୟା ସମ୍ବନ୍ଧରେ ଜ୍ଞାନ ସହଜରେ ହବନି, କିନ୍ତୁ ମାୟାର କ୍ରିୟା ଅନୁଭବ କରିହଉଛି, ଦେଖି ହଉଛି, ଦ୍ରକ୍ଷେ ମାୟା। ଟିକେ ହସିଦେଲେ ନାରାୟଣ ଋଷି, ହେଲେ ହେଇଟା ଆଉ କ'ଣ ଦେଖିବ ହଉ, ସେଇଟା ତ ମୋର ଗୋଟେ ଲୋକଙ୍କୁ ଛଳେଇବା ପାଇଁ ଗୋଟେ ବିଶେଷ କ୍ଷମତା ମୋ ପାଖରେ, ଇଚ୍ଛା ଅନୁସାରେ କାର୍ଯ୍ୟ କରିବା ପାଇଁକି ଗୋଟେ ବିଶେଷ ଶକ୍ତି, ବିଶେଷ କ୍ଷମତା, ଏଇଟା ମୋର ବ୍ୟକ୍ତିଗତ ଜିନିଷ। ଏତକ ଅଛି ବୋଲିକିରି ମୁଁ ଭଗବାନ, ଏତକ ନଥିଲେ ମୁଁ ବୋଧେ ତ ମହିଳା ଅବସ୍ଥା ହେଇଥାନ୍ତି। ଏ ମାୟା ନାମକ ଶକ୍ତିଟି ମୋ ପାଖରେ ଅଛି ବୋଲି ଆଜି ମୁଁ ଈଶ୍ୱର, ମୁଁ ଭଗବାନ, ମୁଁ ବ୍ରହ୍ମ, ମୋର ଭଗବତ୍ତା, ଏଇତକ ଜିନିଷ ଯଦି ମୋ ପାଖରେ ନଥାନ୍ତା, ମାୟା ନାମକ ପଦାର୍ଥଟି, ତାହେଲେ ମୁଁ ଭଳିଆ, ମୁଁ ମଧ୍ୟ ତମ ଭଳିଆ ଜୀବସତ୍ଵ ତତ୍ତ୍ଵ ହେଇପଡ଼ି ରହିଥାନ୍ତି। ହଉ ହଉ ଦେଖିବ, ଏତିକି କହିଦେ ନାରାୟଣ ଋଷି ପଳେଇଲେ। ଭଗବାନ ଯେତେବେଳେ ହଉ କହିଦେଲେ, ହଉ ଦେଖିବ, ଲୋଭ ହେଇଗଲା ମାର୍କଣ୍ଡେୟଙ୍କର, ପ୍ରଭୁ କହିଲେ ଆଉ ମତେ ଦୁଶ୍ୟ। ସେଠି ଗୋଟେ ଲାଳସା ଆସିଲା, ଆମେ ଯେମିତି ଯୋଜନା କରୁ, ଯଦି କିଛି ପ୍ରତିଶ୍ରୁତି ମିଳିଗଲା, ଆମେ ସରକାରଙ୍କ ପାଖରେ ଆପତ୍ତି କରିଥିଲୁ ଆମକୁ 10 ଲକ୍ଷ ଟଙ୍କା ମିଳିଯାଉ, ସରକାରୀ ଆଦେଶ ହେଇଗଲା, ପ୍ରତିଶ୍ରୁତି ଦେଇଗଲେ ପ୍ରଧାନମନ୍ତ୍ରୀ, ଆଚ୍ଛା ଠିକ୍ ଅଛି ତମର ସେ 10 ଲକ୍ଷ ଟଙ୍କା ମିଳିଯିବ, ପ୍ରତିଶ୍ରୁତି ହେଲେ ହଁ ମିଳିଯିବ, ଆମେ ତାକୁ ଯୋଜନା କରି ବସିଲୁ, ଗୋଟେ ଜାଗା କିଣିବୁ କି ଘର କରିବୁ କି ଗାଡ଼ି କିଣିବୁ କି କେମିତି 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ, ଭାଗ ଭାଗ କରି ପକେଇଲୁ ସବୁ। ସେମିତି ସେ ଯେତେବେଳେ ପ୍ରତିଶ୍ରୁତି ମିଳିଗଲା ମାୟା ଦେଖିବେ ବୋଲି, ୟାଙ୍କର ମନରେ ଲୋ ହେଲା, ଆଶା ମାୟାକୁ ଦେଖିବା ପାଇଁ ଜାତ ହେଲା, ସକଳ ପଦାର୍ଥରେ ମାୟାର ଅନୁସନ୍ଧାନ ସ୍ୱତଃ ଜାଗ୍ରତ ହେଇଗଲା। ଏ ଜଗତରେ ତ ମାୟା ବ୍ୟାପିକି ରହିଛି, ଏକଥା ସେ ଜାଣନ୍ତି, ଶାସ୍ତ୍ରରୁ ଶୁଣିଛନ୍ତି, ଏ ସବୁଗୁଡ଼ାକ ମାୟାମୟ। ଭଗବାନ ତ କହିଲେ ହଁ ଦେଖିବୁ, ମତେ ତ ଏଥର ଦୋଷିବ ମାୟା, ମୁଁ ତାକୁ ଦେଖିପାରିବି କୋଉଠି କେମିତି ସେ ଅଛି, ପ୍ରତ୍ୟେକ ପଦାର୍ଥରେ ଖୋଜିଲେ। ସ୍ୱ ଆଶ୍ରମେ ବସନ୍, ନିଜ ଆଶ୍ରମରେ ନିବାସ ପୂର୍ବକ, ଅଧିଷ୍ଠାନ ପୂର୍ବକ ମୁନି ମାର୍କଣ୍ଡେୟ ତମ ଏବ ଚିନ୍ତୟନ ଅର୍ଥମ୍, ଅର୍ଥ ପ୍ରୟୋଜନ, କି ପ୍ରୟୋଜନ ହ ନା ମାୟା ଦର୍ଶନ ଏତେ କାର୍ଯ୍ୟ ପ୍ରୟୋଜନ, ଏଇଟା ହଉଛି ଅର୍ଥ, କେମିତି ମାୟାକୁ ଦେଖିବି ତାଙ୍କ ପାଇଁ ଏଇଟା ହଉଛି ଅର୍ଥ। ମାୟା ଦର୍ଶନ ଚିନ୍ତୟନ ଋଷି ଆଶ୍ୱାଶ୍ରମ ଏବ ବସନ୍ ସହ ଅଗ୍ନି ଅର୍କ ସୋମ ଅମ୍ବୁ ଭୂ ବାୟୁ ବ୍ୟତ୍, ଏପରିକି ଆତ୍ମାସୁ ଦେହେସୁ ମାୟା ଅନୁସନ୍ଧାନ କରିବାରେ ଲାଗିଲେ, ମାୟାକୁ ନିରୀକ୍ଷଣ କରିବାକୁ ଲାଗିଲେ। ଭଗବାନ ତ କହିଦେଲେ ହଁ ହବ ବୋଲି, ମତେ ଏଥର ଦୁଶ୍ୟ ଉପରା, ମତେ ଏଥର ଦୁଶ୍ୟ ଉପରା, ଭଗବାନଙ୍କର ତ ଆଦେଶ ହେଇଯାଇଛି, ମତେ ଏଥର ଦୁଶ୍ୟ ଉପରା ମାୟା ଦେଖେ, ଏସବୁ ପଦାର୍ଥ ତ ମାୟା ଅଛି ବୋଲି ଶାସ୍ତ୍ର କହୁଛନ୍ତି, ଏସବୁଗୁଡ଼ାକ ମାୟିକ ପଦାର୍ଥ, ବିଭିନ୍ନ ପଦାର୍ଥକୁ ଚାହିଁଲେ, ଚାହୁଁ ଚାହୁଁ କ'ଣ ହେଲା, ପ୍ରତ୍ୟେକ ପଦାର୍ଥରେ ଭଗବତ ଅଂଶ ସିନା ଦେଖିବାକୁ ପାଇଲେ, ମାୟାକୁ ଦେଖିବାକୁ ପାଇଲେନି। ଆଉ ଖୋଜୁଛନ୍ତି ମାୟା, ଦୁଶିଲା ଈଶ୍ୱର ପ୍ରତ୍ୟେକ ପଦାର୍ଥରେ, କେମିତି ଈଶ୍ୱର ତ ଦେଖିବା ପ୍ରତ୍ୟେକ ପଦାର୍ଥରେ ଆଜି ତାଙ୍କ ପାଇଁ ନୂଆ ନୁହେଁ, ଏ ଅଭ୍ୟାସ ତ ତାଙ୍କର ଅଛି ନା ନାହିଁ, ପୂର୍ବରୁ ପ୍ରତ୍ୟେକ ପଦାର୍ଥରେ ଭଗବତ ରୂପ ସେ ଅନୁଭୂତ ଅନୁଭବ କରୁନାହାନ୍ତି କି? ଏତେ ବଡ଼ ସିଦ୍ଧ ମୁନିଟି ଭଗବାନଙ୍କୁ ଦର୍ଶନ କଲେଣି ନାଇଁ କି? ସକଳ ଦେହେ ନାରାୟଣ ସର୍ବଖଲ୍ୟୁତଙ୍କ ବ୍ରହ୍ମ, ଏଟା ତାଙ୍କ ପାଇଁ ଆଉ ନୂଆ କଥା କି? ତାଙ୍କ ପାଇଁ ନୂଆ କଥା ନୁହେଁ, ଯେଉଁ ପଦାର୍ଥକୁ ଧରିଲେ ପୂର୍ବକୃତ ସଂଗୃହୀତ ଜ୍ଞାନ ବଳରେ ପ୍ରତ୍ୟେକ ପଦାର୍ଥଟା ଭଗବାନମୟ ତାଙ୍କୁ ଦେଖାଗଲା, ସିଦ୍ଧି ଆଉ କ'ଣ କି? ଜଣେ ଋଷି ସିଦ୍ଧି ଲାଭ କହିଲେ କ'ଣ ଆଉ ଲାଭ କରନ୍ତି? ଏଟା ଭଗବାନଙ୍କର ବିଶ୍ୱରୂପ,
ଜ୍ଞାନ ଚକ୍ଷୁ ଦ୍ୱାରା, ଦିବ୍ୟ ଚକ୍ଷୁ ଦ୍ୱାରା ଏଟା ଅନୁଭୂତ ହୁଏଟି। ଆମେ ଆଲୋଚନା କରିଛେ ଚାରି ଛଅ ଦିନ ତଳେ, ଅର୍ଜୁନଙ୍କୁ ଭଗବାନ ଦିବ୍ୟ ଚକ୍ଷୁଟିଏ ଦେଲେ, ହେଲେ ଦେଖୁନ ଏ ଆଖିରେ ସବୁଗୁଡ଼ାକ ଐଶ୍ୱମୟ ତୁମକୁ ଦୁଶିବ। ଅର୍ଜୁନ ଦେଖିଲେ ଯେ ହଁ ଦୁଶୁଛି ପ୍ରଭୁ, ଆପଣ ତ ସବୁକିଛି ଆଉ ସର୍ବବ୍ୟାପକ, ଆଉ ଯାହା କିଛି ବସ୍ତୁ ସତ୍ତା ଆପଣଙ୍କ ଦେହରେ ଦୁଶୁଛି, ଆଉ ଆପଣଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସବୁକିଛି ଆପଣ ଦେଖିବାକୁ ପାଉଛନ୍ତି, ସବୁକିଛି ଆପଣଙ୍କ ଠାରେ ଦେଖିବାକୁ ମିଳୁଛି। ଅର୍ଜୁନ ତାକୁ ଗ୍ରହଣ କଲେ କି ନ କଲେ ସେ ଅଲଗା କଥା, କେଉଁ ଭାବରେ ଗ୍ରହଣ କଲେ ତାଙ୍କ ସ୍ଥିତି ଅନୁସାରେ, କିନ୍ତୁ ବିଶ୍ୱ ଭଗବାନମୟ ଦେଖିବାକୁ ପାଇଲେ ଅର୍ଜୁନ। ଏବଂ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନୀ ସୁନିଚୈବ ସ୍ୱପାକେ ଚ ପଣ୍ଡିତାହା ସମଦର୍ଶିନ, ନା କି ଯୋମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସଚମେ ନ ପ୍ରଣଶ୍ୟତି। ଯୋମାଂ ପଶ୍ୟତି ସର୍ବତ୍ର, ଏ ଅର୍ଜୁନ ମଣିଷରେ ସିଏ ଗଣା ନା, ତାକୁ ମଣିଷ ବୋଲି କୁହାଯାଏ, ସେଇ ହେଉଛି ସିଦ୍ଧି। କିଏ ସେ ନା ଯହ, ଯେଉଁ ବ୍ୟକ୍ତି ଯୋମାଂ ପଶ୍ୟତି ସର୍ବତ୍ର, ମତେ ସବୁଠି ଦେଖିବାକୁ ପାଏ, ମୁଁ ପଦାର୍ଥରେ ଏସବୁଗୁଡ଼ା ଗଢ଼ା ହେଇଛି, ଏଟା ଯିଏ ଅନୁଭବ କରିପାରେ। କୁମ୍ଭକାରଶାଳକୁ ଗଲେ ଯେମିତି ଆମର ଅନୁଭବ ହେଇଯାଉଛି, ମୃତ ପଦାର୍ଥରେ ଏସବୁଗୁଡ଼ା ଗଢ଼ା ହେଇଛି, ହଁ ସବୁଗୁଡ଼ା ମାଟି ଉପରେ ରଙ୍ଗ ଦିଆ ହେଇଛି, ଚକଚକ ଦୁଶୁଛି, ଆକୃତି ସବୁ ଭିନ୍ନ ଭିନ୍ନ ହେଇଛି, କେଡ଼େ ଓଜନ ହେଇଛି କ'ଣ, ଏଟା ସବୁଗୁଡ଼ା ମାଟି, ଏଟା ମାଟିରେ ତିଆରି ସବୁ, ଯେମିତି ଆମେ ଧାରଣା କରିପାରୁଛେ। ଏବଂ ସୁବର୍ଣ୍ଣ ନିର୍ମିତ ସବୁ ଅଳଙ୍କାର ଦୋକାନକୁ ଗଲେ ଆମେ ସବୁ ଲକ୍ଷ୍ୟ କରିପାରୁଛେ, ଏଟା ସବୁ ସୁବର୍ଣ୍ଣ, ଆକୃତି ସିନା ଭିନ୍ନ ଭିନ୍ନ, ଏଟା ସବୁ ସୁବର୍ଣ୍ଣ, ସବୁ ସୁନାରେ ତିଆରି, ଏଟା ସୁନା ଦୋକାନଟା ଆଉ, ଯେମିତି ଅନୁଭବ କରିପାରୁଛେ ସେମିତି ଏ ବିଶ୍ୱର ସବୁ ପଦାର୍ଥ ଗୁଡ଼ିକୁ ଯିଏ ଅନୁଭବ କରିପାରୁଛନ୍ତି, ଏଗୁଡ଼ା ଈଶ୍ୱର ନାମଙ୍କ ପଦାର୍ଥରେ ତିଆରି। ଯେଉଁମାନଙ୍କୁ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସଚମେ ନ ପ୍ରଣଶ୍ୟତି। ସେ ମୋତେ ଛାଡ଼ିପାରେ ନା କି ମୁଁ ତାକୁ ଛାଡ଼ିପାରେ ନା, ଏଇଟା ଏଇ ସିଦ୍ଧିଟା ଜୀବନ ଆସେ। ମୁନି ଋଷିମାନଙ୍କର ସାଧୁସନ୍ଥ ମାନଙ୍କର ଏଇଟା ହିଁ ତ ଅଭ୍ୟାସ, ଆଉ କ'ଣ କି ସାଧନା କହିଲେ ତ ଏଇ ବାଟରେ ସେ ଆଗେଇଛନ୍ତି, ଆଉ ଏ ବାଟରେ ଆଗେଇ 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 ଯାଉ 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 ଯାହାଙ୍କର ସ୍ପଷ୍ଟ ପରିଦୃଶ୍ୟ ହେଲା ଏବଂ ସବୁଗୁଡ଼ାକୁ ଈଶ୍ୱର ସତ୍ତାରେ ଅନୁଭବ କଲେ, ଈଶ୍ୱର ସତ୍ତା ବୋଲି ଆଚରଣ କରିବାକୁ ଆରମ୍ଭ କଲେ, ବାଜି ମହାଶୟ ବାରଣ୍ଡାରେ ବସିକରି ନାମ କରୁଛନ୍ତି ପାଠବାଡ଼ି ଆଶ୍ରମରେ, ଛୋଟ ପିଲାଟିଏ 2 ଡିଗ୍ରୀ ପଳାଉଛି ଆଶ୍ରମରେ, ଗୋଟିଏ ବାଳକ ଥାଏ ଅଳ୍ପ ବୟସର, ପିଲା ଲୋକ ତ ଚଞ୍ଚଳ, କ'ଣ ଗୋଟେ ଦରକାର 2 ଡିଗ୍ରୀ ପଳେଇଲା, ସେଠି କ'ଣ ହେଇଛି ନା ଗାଈର ଗୋବର ଶୁଖା ହେଇଛି, ଗାଈର ଗୋବର ଶୁଖା ହେଇଛି, ଶୁଖିଗଲେ ଗୋବର ଚୁଲି ଜାଳ ହେବ, ରୁଟି ତିଆରି ହେବ, ସେ ରୁଟି ଠାକୁରଙ୍କ ପାଖରେ ଭୋଗ ଲାଗିବ। ଯେତେବେଳେ 2 ଡିଗ୍ରୀ ପଳେଇଲା ସେଥିରୁ ପିଲା ଲୋକ ତ ପୁରା ଶୁଖା ହେଇଛି, 2-4ଟା ସେଥିରୁ ଚକଟି ଗଲା, ତା ପାଦ ତଳେ ମନ୍ଥି ହେଇଗଲା, 2-4ଟା ଚିତ୍କାର କରି ଉଠିଲେ, ଭାଇ କେଡ଼େ କଥା କଲା କେଡ଼େ କଥା କଲା, କଣ ସିଏ ଅନୁଭବ କଲେ ଯେ ତାଙ୍କ ଦେହ ସିହରି ଉଠିଲା, ଚମକି ପଡ଼ିଲେ, ଚିତ୍କାର କଲେ, ଚକଟି ପକେଇଲା, କଣ ଚକଟି ପକେଇଲା ନା ଯିଏ ନିଜକୁ ଜାଳି ଠାକୁର ସେବାରେ ଲାଗୁଛି, ଯିଏ ନିଜକୁ ଜାଳି ଠାକୁର ସେବା କରୁଛି, ବାଜିଙ୍କ ଦୃଷ୍ଟିରେ ଭଗବାନମୟ ବା ବ୍ରହ୍ମମୟ ଦେଖାଯାଉନି ଜଗତଟା, ସବୁ ଭାବାନୁସାରେ ଯଦିଓ ଈଶ୍ୱରମୟ। ବୈଷ୍ଣବ ରାଜ୍ୟର
ଭାବଟା ଟିକେ ଅଲଗା ତ ଜ୍ଞାନ ମାର୍ଗ ସନ୍ନ୍ୟାସ ମାର୍ଗରେ ସବୁଗୁଡ଼ାକ ବ୍ରହ୍ମମୟ, ଏଇଟା ଆମକୁ ବୁଝିବାକୁ ସହଜ ହେଉ ବୋଲି ଆମେ କହୁଛେ। କିନ୍ତୁ ଭକ୍ତି ମାର୍ଗରେ ବୈଷ୍ଣବ ମାର୍ଗରେ ଆମମାନଙ୍କର ଚିନ୍ତାଧାରା ଇଏ ସବୁଗୁଡ଼ାକ ଭଗବାନଙ୍କର ସେବକ, ଏ ଜଗତଟା ଆଗ ସବୁ ସେବକ ତତ୍ତ୍ୱ। ଏଇ ହିସାବରେ ଭକ୍ତି ମାର୍ଗଟା ଏଇ ହିସାବରେ ଗଢ଼ା, ଏ ସବୁଗୁଡ଼ାକ ଈଶ୍ୱର ସେବାର ପଦାର୍ଥ, ସବୁଗୁଡ଼ାକ ତାଙ୍କୁ ସୁଖ ଦେବା ପାଇଁ। ଫୁଲଟି ତିଆରି ହେଇଛି ତାଙ୍କୁ ସୁଖୀ କରିବା ପାଇଁ, ଚନ୍ଦନଟି ତିଆରି ହେଇଛି ତାଙ୍କୁ ହିଁ ସୁଖୀ କରିବା ପାଇଁ, କଣ୍ଟାଟି ତିଆରି ହେଇଛି ତାଙ୍କର କୌଣସି କାର୍ଯ୍ୟ ସମ୍ପନ୍ନ, ତାଙ୍କ ଫୁଲକୁ ବଞ୍ଚେଇ ରଖିବା ପାଇଁ। ଛେଳି ଖାଇଯିବନି, କଣ୍ଟା ଅଛି, ଗୋରୁ ଖାଇଯିବନି, କଣ୍ଟା ମଧ୍ୟ ତାଙ୍କର ହିସାବରେ, ତାଙ୍କର ଫୁଲକୁ ରକ୍ଷା କରୁଛି ଆଉ। ଭଣ୍ଡାରର ଧନ ଯେମିତି ତାଙ୍କ ସେବାରେ ଲାଗୁଛି, ସେ ଧନକୁ ଜଗି ରଖିଥିବା ପ୍ରହରୀ ସେମିତି ତାଙ୍କ ସେବକ, କଣ୍ଟା ପ୍ରହରୀ ହେଇକିରି ଫୁଲକୁ ରକ୍ଷା କରୁଛି ଜୀବଜନ୍ତୁଙ୍କ କବଳରୁ। ଏଇ ହିସାବରେ ଜଗତଟାଙ୍କ ତାଙ୍କ ସେବାର ସାମଗ୍ରୀ, ଏଇଟା ଭକ୍ତି ମାର୍ଗର ଜିନିଷ। ବାଜି ମାସେ ସେଇ ଦୃଷ୍ଟିରେ ଅନୁଭବ କଲେ ଯେ ନିଜକୁ ଜାଳିକିରି ଠାକୁର ସେବା କରିବ, ସମସ୍ତେ ତ ସେବା କରୁଛନ୍ତି, କିଏ ଦରମା ନେଇକିରି ସେବା କରୁଛି, କିଏ ପ୍ରଶଂସାପତ୍ର ନେଇକିରି ଯଶ ନେଇକିରି ସେବା କରୁଛି ନିଷ୍କାମ ଭାବରେ, କିଏ ସେ କିଛି ନ ନେଇକିରି ସେବା କରୁଛି, କିଏ ସେ ନିଜକୁ ଧ୍ୱଂସ କରିକିରି ସେବା କରୁଛି। ଏ ପଦାର୍ଥଟା ନିଜକୁ ଜଳେଇକିରି ଜଳେଇ ଜଳେଇ ଜଳିକିରି ସ୍ୱୟଂ ଭସ୍ମୀଭୂତ ହେଉଛି, ଦାହ କଷ୍ଟ ଭୋଗ କରିକିରି ମଧ୍ୟ ଠାକୁରଙ୍କ ସେବା କରୁଛି, ତା ଉପରେ ପଦାଘାତ କରିଦେଲା ରେ। ସେ ତାଙ୍କ ଭାବନାରେ ଅଛନ୍ତି, ନାମ ଧରିକି ମାଳା ଧରି ବସିଛନ୍ତି ତ, ସ୍ୱଭାବରେ ତନ୍ମୟ ହେଇକିରି ଅଛନ୍ତି। ଏଭଳିଆ ପ୍ରତ୍ୟେକ ସାଧକ ଏ ଜାଗତିକ ବସ୍ତୁରେ ଭାଗବତ ବା ଭାଗବତ ଅଂଶ, ଭାଗବତ ଅଂଶକୁ ଦର୍ଶନ କରିବା, ଅନୁଭବ କରିବା ଭକ୍ତି ମାର୍ଗର କଥା। ସାକ୍ଷାତ ଭଗବାନଙ୍କୁ ଦର୍ଶନ କରିବା ସର୍ବଖଣ୍ଡିତଙ୍କୁ ବ୍ରହ୍ମ ନ୍ୟାୟରେ ଜ୍ଞାନ ମାର୍ଗର କଥା, ଏ ଦୁଇଟାରୁ କୁଟା ହେଲେ ତ ଦୁଷିବା କଥା। କିନ୍ତୁ ମାର୍କଣ୍ଡେୟ ତ ଖୋଜୁଛନ୍ତି ମାୟା କ'ଣ ହେଲା, ବସ୍ତୁ ସତ୍ତା ଗୁଡ଼ାକରେ ପୂର୍ବ ଅଭ୍ୟାସ ଅନୁସାରେ ଅଗ୍ନି ଅର୍କ ସୋମ ଅମ୍ବୁ ବିୟତ ଭୂ ଆତୋଷୁ ସର୍ବତ୍ର, ମାୟାକୁ କୋଠି ଆଉ ଦେଖିବାକୁ ପାଇଲେନି। ମାୟା ଖୋଜି ଯାଇକିରି କ'ଣ ଦେଖିଲେ, ପୂର୍ବ ଅଭ୍ୟାସ ଓ ସିଦ୍ଧି ଅନୁସାରେ ବର୍ତ୍ତମାନ ଭଗବତ ଦର୍ଶନ ଭଗବତ କୃପାପାତ୍ର ହେଇଗଲା ପରେ ସେ ଦୃଷ୍ଟିଟା ଆଉ ଟିକେ ଖୋଲିଯାଇଛି ତ, ସ୍ପଷ୍ଟ ହେଇଯାଇଛି। ପୂର୍ବରୁ ମାର୍କଣ୍ଡେୟ ପ୍ରତ୍ୟେକ ବସ୍ତୁ ସତ୍ତାରେ ଈଶ୍ୱର ସତ୍ତା ଜ୍ଞାନତଃ ଶାସ୍ତ୍ରତଃ ଆଚରଣତଃ ସାଧନାମଳରେ ଅନୁଭବ କରୁଥିଲେ କିଛି କିଛି। ବର୍ତ୍ତମାନ ଯେତେବେଳେ ଭଗବତ ଦର୍ଶନ ହେଇଗଲା, ଭାଗବତ କୃପା ହେଇଗଲା ନାରାୟଣ ଋଷିଙ୍କର, ସେ ଦୃଷ୍ଟିଟା ଆଉ ଟିକେ ନିର୍ମଳ ହେଇଗଲା ତ, ସେ ଦୃଷ୍ଟିଟା ଆଉ ଟିକେ ଖୋଲିଗଲା, ବର୍ତ୍ତମାନ ସ୍ପଷ୍ଟ ଦୃଷ୍ଟି ସବୁଥିରେ। ଯେତେବେଳେ ଈଶ୍ୱରଙ୍କୁ ସବୁ ପଦାର୍ଥରେ ଦେଖିବାକୁ ପାଇଲେ ହୃଦୟରେ ପ୍ରବଳ ଆବେଗ ଆସିଲା, ପ୍ରଭୁ ହେ ଆପଣଙ୍କର ଦର୍ଶନ କଲି, ମାୟା ଦେଖିଥାନ୍ତି ପରା ଆପଣଙ୍କର, ସବୁଠି ଆପଣ ବସି ହସୁଛନ୍ତି, ଆପଣ ସବୁଠି ବସିଛନ୍ତି ନାଇଁ କି, ହୃଦୟରେ ଟିକେ ସ୍ୱାଭିମାନ ଆସିଲା, ଆପଣ ମୋତେ ମାୟା ଦେଖେଇବେ ବୋଲି କହିଲେ ନିଜ ସ୍ୱରୂପ ଦେଖାଉଛନ୍ତି। ହଁ, ନିଜ ସ୍ୱରୂପ ଆପଣଙ୍କର ବଡ଼ ଆନନ୍ଦଦାୟକ ଯେ ସବୁ ପଦାର୍ଥରେ, ହେଲେ ମୋର ପୁରା ଲାଳସଟା ଥିଲା ଆପଣଙ୍କ ମାୟାକୁ ଟିକେ ଦେଖିବି ବୋଲି, କାହିଁ ସେ ମାୟା। ଭକ୍ତି ଭାବରେ ଭାବ ଦ୍ରବ୍ୟ ଅପୂଜୟତ ବସିଛନ୍ତି ନିଜ ଆଶ୍ରମରେ, ମୁକ୍ତ ଆକାଶ ନିଘଞ୍ଚ କିରୀଟାନନ ଦୃଷ୍ଟିପାତ କରୁଛନ୍ତି, ସର୍ବତ୍ର ଈଶ୍ୱର ସ୍ଫୁର୍ତ୍ତି ଘଟୁଛି ନାଇଁ କି, ଯାହା ଯାହା ନେତ୍ର ପଡ଼େ ତାହା କୃଷ୍ଣ ସ୍ଫୁର୍ତ୍ତି ନାଇଁ କି, ଚେତନ ଚର୍ତ୍ତାମୃତ କହୁନାହାନ୍ତି କି, ଏଇଟା ହଉଛି ଚରମ ଅବସ୍ଥା ବୋଲେ। ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ମାର୍କଣ୍ଡେୟଙ୍କୁ ଶୁଣା କିଛି ଦୁଶୁନି, ସେଠି ହରିଣ ଦୌଡ଼ି ପଳଉଛି ନା ଦେଖେ ତାର ମୂର୍ତ୍ତି, ପ୍ରଚୁର ଫଳ ଫଳିକିରି ଆତଗଛ ଠିଆ ହେଇଛି ନା ଦେଖେ ତାର ମୂର୍ତ୍ତି, ଜଳପ୍ରପାତ ଝରଝର ତାରରେ ଢାଳି ହେଇ ପଡ଼ୁଛି ନା ଦେଖେ ତାର ମୂର୍ତ୍ତି,
जहां जहां नेत्र पड़े तहां कृष्ण स्फूर्ति। सर्वत्र जितने कृष्णानुभूत होती भगवान अनुभव होती मार्कंडेय ऋषि हृदय भावजात से कौन कले ना बसिकी भाव द्रव्य अपूजयत भगवान पूजा आरंभ करदे। सर्वत्र भगवान श्रीमूर्ति दुष्टि पदार्थ रे भगवान पूजा आरंभ करदे। कि पूजा कर आश्रम बारंडार बस कुटीर बारंडार आकाश को चाहूंट पर्वत को चाहूंट गिरिकानन को चाहूंट गाधुआ नहीं पाधुआ नहीं फूल कहीं चंदन कहीं धूप कहीं दीप कहीं भोग नैवेद्य कहीं गोड़ हाथ धोई ना कि मठा पिंधि ना पूजा कौन कले ए द्रव्य संग्रह कले तो पूजा हे नहीं नहीं पूजा दि प्रकार अच्छे पूजा दि प्रकार अच्छे जमी द्रव्य यज्ञ तपोयज्ञ योग यज्ञ तथा परे स्वाध्याय ज्ञान यज्ञ जतय संसित व्रता द्रव्य यज्ञ आम यज्ञ कहले केवल ये द्रव्य यज्ञ टाक बुझुचे ये यज्ञ कौन हो समिध अग्नि घृत स्तंडील आज्यपात्र प्रक्षिणी प्रणीता कुश गोमय जलपात्र एगुटा सब दरकार हो द्रव्य गुड़ाक साकल्य अक्षत दुर्बा ना कि सब संग्रह यज्ञ करवा लिस्ट देखते पुरोहित पुरोहित दि पृष्ठ गोटे लिस्ट देखते किणी धरिकी आसे बजार यज्ञ कर द्रव्य यज्ञ सेमती पूजा द्रव्य को लेकर पूजा। आज गणेश चतुर्थी पिला मैंने जन ब्राह्मण पाक गले बोले महाप्रभु आसो गोटे गणेश पूजा करदेव आम साई में बसईचु तुम शीघ्र सारीदे आम मेलोडी आरंभ हम से दल पलि आस होटेल अच्छा आप शीघ्र कम सारिक जातु नहीं कि ब्राह्मण उत्तर बजे कह शीघ्र न सारी अधा मुँह करी मेलोडी दल आस मारे फिंगा फिंगे करदे बोले ना युवा सब बाहर कर लोक मैंने कह हाँ हाँ से ब्राह्मण बाहर कर धरिक जात घर को तार बदे आई ब्राह्मण लिस्ट देखते विभिन्न द्रव्य द्रव्य नहीं पूजा आम द्रव्य नहीं पूजा करज्ञ पांच प्रकार सात प्रकार दस प्रकार कहीदे कि पूजा अनेक प्रकार अच्छे द्रव्य यज्ञ बाद अन्न्य यज्ञ अच्छे जो थोड़ा द्रव्य दरकार हुए ना सेमती पूजा अनेक प्रकार अच्छे अनेक प्रकार पूजा भितर मुख्य दुईटी पूजा आमर शास्त्र अति मात्रा रे घोषित गोटे हूँ द्रव्यमय पूजा आ गए हूँ मानसिक पूजा मानस पूजा। आपण मैंने तो बहीपत्र किसी घाट ना देखुना पचास पैसा तो मिलूँ ये बही बेसी पैसा नहीं जातु बही दुकान को आम देखिए दुर्गा मानस पूजा विष्णु मानस पूजा शिव मानस पूजा नहीं कि मिलनी बही मानस पूजा एवं ये मानस पूजा पोथी रे प्रथम रु उल्लेख रहिला जे द्रव्य नहीं ईश्वर को पूजा कले ईश्वर मूर्ति अच्छी फूल चंदन पानी लोटा भोग राग नैवेद्य धूप दीप सब थुआ हो घंटी फंटी तार नियम रही ढण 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 बाँ हाथ में घंटी बजाऊ थ डाण हाथ में फूल चंदन निक्षेप करुवि मंत्र उच्चारण कर ओम श्री गोपालाय एदम गंधम स्वाहा मुहरे उच्चारण कर हाथ में अर्पण करा द्रव्यमय पूजा। ये द्रव्यमय पूजा अपेक्षा आमर मानस पूजा अधिक कोटि गुण फलदायक कि सत गुण कि सहस्र गुण कहत कोटि गुण नाला अधिक सतगुण शह गुण अधिक फलप्रदायक कि कहीं मानस पूजा एथेरे तो किसी द्रव्य बजार आने को पड़ानी कि थुआ है
ପଇସା ଟିକେ ଖର୍ଚ୍ଚ ହେଇନି, ଆଉ ଶହେ ଗୁଣ ଫଳ କାହିଁ ଅଧିକା ହେଲା? ନା ଶହେ ଗୁଣ ଫଳ କାହିଁ ଅଧିକା ହେଲା କି? ତୁମେ ଯେତେବେଳେ ଦ୍ରବ୍ୟମୟ ପୂଜା କରୁଛ, ଦ୍ରବ୍ୟ ସବୁ ଅର୍ପଣ କରୁଛ, କିନ୍ତୁ ତୁମର ମନ ସେଠି ଥାଇପାରେ କିମ୍ବା ଆକୁଳ ବ୍ୟାକୁଳ ହେଇ ଆଉ କ'ଣ ଚିନ୍ତା ବା କଳ୍ପନା କରିଥାଇପାରେ? ଅଭ୍ୟାସ ଅବସରରେ ହାତ ଫୁଲ ଫୋପାଡ଼ୁଛି, ଚନ୍ଦନ ଫୋପାଡ଼ୁଛି, ପାଣି ଫୋପାଡ଼ୁଛି, ନାଇଁ କି? ମନ ସାଡ଼େ କଳ୍ପନା କରୁଛି କ'ଣ ଗୋଟେ ଅନ୍ୟ ଜିନିଷ, ଯେଉଁଥିରେ ଗଭୀର ଭାବରେ ମନ ସଂଯୋଗ ହେଇଛି, କିଛି ଗୋଟେ ଭଲ ମନ୍ଦ କାର୍ଯ୍ୟରେ ମନ ସାଡ଼େ ପଳେଇଛି। ମନ ସାଡ଼ୁ ଫେରି ଆସିଲା ବେଳକୁ କ'ଣ କଲେଣି? ଓ ଦୀପଟା ଜଳେଇନି, ଦୀପଟା ଜଳେଇଲା, ଗ୍ୟାସ ଲିଲା କୁଆଡ଼େ ଗଲା, ଖୋଜୁଛି। ଦ୍ରବ୍ୟମୟ ପୂଜା, ଏ ଦ୍ରବ୍ୟମୟ ପୂଜାରେ ମନ ଇତସ୍ତତ ହେଇଯିବାର ସମ୍ଭାବନା ଅଛି। ମାନସ ପୂଜାରେ ମନ ଇତସ୍ତତ ହେଇପାରିବନି, କାହିଁକିନା ମନଟାକୁ ଲଗା ହେଲା ଏଥିରେ। ମନଟା ଲାଗିଲେ ତ ଭାବ ଜାତ ହବ, ଭାବ କୁଠୁ ଜାତ ହୁଏ? ମନ ସଂଯୁକ୍ତ ହେଲେ ତ ଭାବ ଜାତ ହବ, ଅନ୍ୟ ମନସ୍କ ହେଲେ ଭାବ ଆସିବ କି? ଆପଣ କଥା ଶୁଣୁଛନ୍ତି? ଯଦି ଅନ୍ୟ ମନସ୍କ ହେଲେ ଆଉ କ'ଣ ଭାବୁଛନ୍ତି? ସେଇ ଭାବ ବସିଲା ନା? ଆଉ କଥାରେ ମନ ଲାଗିଲେ ସିନା କଥାର ଭାବ ମିଳିବ, ମନ ସଂଯୁକ୍ତ ହେଲେ ତ ଭାବ ମିଳିବ। ଆପଣଙ୍କର ଦ୍ରବ୍ୟ ପୂଜାରେ ମନ ସଂଯୁକ୍ତ ଅଛି କି ନାହିଁ କିଏ କହିବ? କିନ୍ତୁ ମାନସ ପୂଜାରେ ମନକୁ ଆଉ ଯିବାକୁ ବାଟ ନାହିଁ, ବାନ୍ଧି ହେଇକିରି ପୂଜା କର୍ମରେ ସେ ପଡ଼ି ରହିବାକୁ ବାଧ୍ୟ, କାରଣ ସବୁ ମନରେ କଳ୍ପନା କରାହଉଛି। ଆଉ ଗୋଟେ ଜିନିଷ କ'ଣ, ମାନସିକ ପୂଜାରେ ସବୁ ତ ମାନସିକ କଳ୍ପନା, ଦ୍ରବ୍ୟ ନାହିଁ, ମାନସିକ କଳ୍ପନା। ତେଣୁ ଆମେ ଯେଉଁ ଫୁଲଟା ଆଣୁଛେ, ଆଣୁ ଆଣୁ ତାପରେ ବାଟରେ ନାତି ଛିଙ୍କି ଦେଲା, ଯେ କ'ଣ ଆଣିଛ ବୋଲି ବ୍ୟାଗ୍ ଆଲେଇକି ଦେଖିଲୁ ଛିଙ୍କି ଦେଇଛି, ସେତିକିବେଳକୁ ଛିଙ୍କ ଆସିଲା ତାକୁ, ତାର ଲାଳ ସିଙ୍ଗାଣି ଛେପ ସେଥିରେ ପଡ଼ିଛି, ନାଇଁ କି? ସେ ଫୁଲ ଆମେ ଆଉ ଏତେ ଲକ୍ଷ୍ୟ ରଖିପାରୁଛ କି? ପିଲା ତ ଛିଙ୍କିଲା ଛିଙ୍କିଲା, ଆଉ କ'ଣ? ଆମେ ଜାଣିଲେ ମଧ୍ୟ ତା ଉପରେ ଛିଙ୍କିଲା ବୋଲି ଫୋପାଡ଼ି ଦେବା କି? ପଇସା ଦେଇ କିଣିବାନି ଯେଟି, ଛଅ ଟଙ୍କା ଦେଇଛେ ଖାସ, ପଇସା ଲୋଭ ତ ଗୋଟେ ଅଛି, କୁଆଡ଼େ ଫୋପାଡ଼ି ଦେବା? ଯାଅ ଠାକୁରଙ୍କୁ ଦିଅ, ସେ ଫୁଲଟା ମାରା ହେଲା, ସେ ମାରା ଫୁଲଟା ଠାକୁର ନେଇପାରନ୍ତି ନ ନେଇପାରନ୍ତି? ନେବେ ତ ନାହିଁ। ଏ ପ୍ରକାର ଦ୍ରବ୍ୟ ମାରା ହେଇଯିବାର ସମ୍ଭାବନା ଅଛି, ସ୍ପର୍ଶ ଦୋଷ ଅନ୍ୟାନ୍ୟ ଦୋଷରେ ଦ୍ରବ୍ୟ ମାରା ହେଇଯାଇଥିବାର ସମ୍ଭାବନା ଅଛି। ଯେଉଁ ଦ୍ରବ୍ୟ ମାରୁ ହେଇଗଲା ସେଇଟା ଆମେ ଅର୍ପଣ କଲେ ଆଉ ପୂଜାର ଫଳ ପାଇବ କି? ପୂଜାର ଫଳ ପାଇବନି, ତାକୁ ଠାକୁର ଆଡ଼େଇ ଦେଲେ, ଏଟା ମାରା ଜିନିଷଟା ମୁଁ ନେବିନି। କିନ୍ତୁ ମାନସ ପୂଜାରେ ଆମେ ମନରେ କଳ୍ପନା କରୁଛନ୍ତି, ପ୍ରଭୁ ହେ ଏଡ଼ିକେଡ଼ିକି ପଦ୍ମ ଫୁଲ କି ସୁନ୍ଦର ନାଳଟା ଗୋଟେ ହଦୁଶୁଛି, ଆପଣଙ୍କୁ ଅର୍ପଣ କଲି ପ୍ରଭୁ, ଆପଣଙ୍କ ପାଦ ବେଳେ ପଦ୍ମଟିଏ ଦେଇ ପ୍ରଣାମ କରୁଛି, ସେଟା ମାରା ହବ କି? ଛିଙ୍କିଲେ ମଧ୍ୟ ତା ଉପରେ, ସେତିକିବେଳକୁ ନିଜେ ଛିଙ୍କିଦେଲେ ମଧ୍ୟ ଫୁଲଟା ହାତରେ ଧରି ତ ଛିଙ୍କିଦେଲ, ଏଟା ମାରା ହବ କି? ତେଣୁ ଦ୍ରବ୍ୟ ମାନସ ପୂଜାରେ ଦ୍ରବ୍ୟ ଯୋଗ୍ୟତା, ପୂଜାର ଯୋଗ୍ୟତା ନଷ୍ଟ ହୁଏ ନା, ଗୋଟିଏ ଜିନିଷ। ଦ୍ୱିତୀୟ ଜିନିଷ, ଏ ଭିତରେ ଏ ପୂଜାରେ ଆମକୁ ପଦ୍ମ ଫୁଲ ନିହାତି ଦରକାର, ପୁରୋହିତ ଲେଖିଛନ୍ତି। ଆରେ ପଦ୍ମ ଫୁଲ ଯେମିତି ହେଲେ ଦରକାର, ଯଦି ଚାରିଟା ପଦ୍ମ ଫୁଲ କତିରୁ ଆଣିବ? ଆମେ ଗଲୁ ବଜାର, ଆଗକୁ ବୁଲିଲୁ, ପଦ୍ମ ଫୁଲ ମିଳିଲାନି। ଜଣଙ୍କର କହିଲା ଅଛି ଅଛି ଯେ ଟିକେ ବେଶୀ ଦାମ ବଢ଼ିବ, ଯାହା ହେଲେ ମଧ୍ୟ ଗୋଟେ ଯୋଡ଼େ ଦେ। ସେ ଚାରି ଛଅଟା ପଦ୍ମ ଫୁଲ ବାହାର କଲା, ସେଥିରୁ ଯୋଡ଼େ ତିନୋଟି ଭଲ ଅଛି, ଯୋଡ଼େ ତିନି ଶୁକୁଟା ହେଇକିରି ପୁରା ଶୁଖିଗଲାଣି, ଯୋଡ଼ିକ ଭଲ ଅଛି। ସେ କହିଲା ଗୋଟିକ ଦଶ ଟଙ୍କା ଲେଖେ, ଆଉ ଯୋଉଗୁଡ଼ାକ ଟିକେ ଶୁଖିଲିଆ ହେଇଗଲାଣି ତିନି ଚାରି ଦିନର ପଚିଶ ତା ଭିତରେ ପଚିଶ ପଚିଶ ମଧ୍ୟ ହେଇଯାଇଛି, ସେଗୁଡ଼ିକ ଟଙ୍କେ ଲେଖେ କହିଲା, ନାଇଁ କି? ଆମେ କ'ଣ କରିବା, କୋଡ଼ିଏ ଟଙ୍କା ଦେଇକିରି ଯୋଡ଼େ ଫୁଲ ଆଣିବା? ଦୁଇ ଟଙ୍କା ଦେଇକି ନ ଦେଇକିରି ପଦ୍ମ ଫୁଲ ତ ଏଇଟା ପଦ୍ମ ଗଣ୍ଡ, ସେଟା ସେତେବେଳକୁ ଆମ ମୁଣ୍ଡରେ କ'ଣ କମ ଯୁକ୍ତି ଜୁଟିବ କି? ଠାକୁର ତ ଆଉ ଭଲ ମନ୍ଦ କ'ଣ, ମୋ ଭାବରେ ଦେଲେ ତ ସବୁ ଶୁଦ୍ଧ, ନାଇଁ କି? ସେତେବେଳକୁ ବୁଦ୍ଧି ଜୁଟିବ ଯେ ପଇସା କାଢ଼ିଲା ବେଳକୁ ସେ ଯୋଡ଼ିକ ଫୁଲ ଧରିକିରି ଆସିଲେ, ଆରେ ଏଗୁଡ଼ା କ'ଣ ପଥର ଭଳିଆ ଲାଗୁଛି, ସେ ଫିଟେଇଲାନି କାହିଁକିନା ଭିତରେ ପଚିଯାଇଥିବ, ସେ ଜାଣିଛି, ନେଇଯାଆନ୍ତୁ ଘରକୁ। ଘରକୁ ଆଣିକିରି ଆମେ ଦେଖିଲେ ତାକୁ କୁଆଡ଼େ ସୁବିଧା ହେଲାନି, ତାକୁ ଗ୍ଲାସ୍ ପିତ୍ତଳ ଗିଲାସ ଥୁଆ ହେଇଛି, ଓଜନିଆ ଗିଲାସ, ଅଧ କିଲୋ ଓଜନର ଠାକୁର ଗିଲାସ, ତାକୁ ଦୁଇଥର ଛେଚିବାରୁ ସେ ଫୁଲ ଫାଟିଲା,
ତାର ପାଖୁଡ଼ା ମେଲା ବେଳକୁ ଭିତରେ କଢ଼ିଟା ପଚିଯାଇଛି। ହୁଁ ପୁରୋହିତ ପଚାରିଲେ ଏଗୁଡ଼ା କ'ଣ ହେଇ ନାଇଁ ଆଉ ତ ବଜାରରେ ମିଳିଲାନି, ମୁଁ କ'ଣ କରିବି ଆପଣ ଲେଖିଛନ୍ତି। ଏଭଳିଆ ଫୁଲ ଆମେ ଠାକୁରଙ୍କୁ ଦେଇପାରୁ, କିନ୍ତୁ ମାନସ ପୂଜାରେ ଆପଣ ଯେଉଁ ଫୁଲ ସଂଗ୍ରହ କରିବେ ସେ ଫୁଲ ହଉଛି ବିଶ୍ୱର ସର୍ବଶ୍ରେଷ୍ଠ ଫୁଲ ନାଇଁ କି? କାହିଁକି ମନରେ କଳ୍ପନା କରୁଛନ୍ତି ଏବୁ କି ଭଳିଆ ଫୁଲ ଆଣିଛ, ଆଉ ହିମାଳୟ ପାର ହେଇକିରି ଗଲି ଆର ପଟେ ମାନସ ସରୋବରରେ ସୁବର୍ଣ୍ଣ ପଦ୍ମ ଫୁଟିଛି, ହଉ କୋଟି କୋଟି ପଦ୍ମ ଫୁଟିଛି, ତା ଭିତରେ ଏମିତି ଯୋଡ଼େ ପଦ୍ମ ଲୋଭନୀୟ ଦେଖାଯାଉଛି, ତାରି ଭିତରେ ବସିକିରି ସେ ଯୋଡ଼ିକ ପଦ୍ମ ଆଣିଛି ହେ ପ୍ରଭୁ ଆପଣଙ୍କ ଚରଣ ତଳେ ସମର୍ପଣ କରୁଛି। ବିଶ୍ୱର ସର୍ବଶ୍ରେଷ୍ଠ ପଦାର୍ଥ କଳ୍ପନା କରିବା ପାଇଁ କ'ଣ ପଇସା ପଡ଼ୁଛି କି? ଅତଏବ ମାନସିକ ସ୍ତରରେ ଦ୍ରବ୍ୟ ଅଶୁଦ୍ଧ ହୁଏ ନା, ଏବଂ ସର୍ବଶ୍ରେଷ୍ଠ ଦ୍ରବ୍ୟ ଅର୍ପଣ କରାଯାଇପାରେ। ଏଣୁ ଆମ ଶାସ୍ତ୍ରରେ ମାନସ ପୂଜାକୁ ଦ୍ରବ୍ୟମୟ ପୂଜା ଅପେକ୍ଷା ବହୁ ଉଚ୍ଚ ସ୍ଥାନ ଦିଆହେଇଛି, ବହୁ ଉଚ୍ଚ ସ୍ଥାନ ଦିଆହେଇଛି। ଏବଂ ମାନସ ପୂଜାରେ ଏତେ ଫଳ ବୋଲି କୁହାଯାଉଛି, ଭଗବାନ ଏଠି ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି। ସବୁଗୁଡ଼ାକ ରହିଲା ସୁବିଧା, ମନଟା ଲାଗିଲା, ମାନସିକ ଦ୍ରବ୍ୟ ଦିଆହେଲା, କିନ୍ତୁ ମନଟା ଆମର ଲାଗୁନି ବୋଲି ଆମେ ଦ୍ରବ୍ୟ ଖୋଜୁଛେ। ଦ୍ରବ୍ୟଟା ଦିଆ ହେଇଯାଉ ଆଉ ମନ ତ ଲାଗୁନି ଆଉ କ'ଣ। ମାନସିକ ଯେତେ ମହାତ୍ମା ମହାପୁରୁଷ ସାଧୁ ସେମାନେ ଦ୍ରବ୍ୟ ଦେଇକିରି ପୂଜା କରନ୍ତିନି, ତାଙ୍କର ସେ ଅଧିକାର ଆସିଗଲାଣି। ଯିଏ ମନକୁ ଟିକେ ସ୍ଥିର କରିପାରିଲେଣି, ଯେଉଁମାନଙ୍କର ମନ ବିଚଳିତ ହେଇକିରି ଇଆଡ଼େ ସିଆଡ଼େ ପଳେଇ ଯାଉନି, ସେମାନେ ବସିଲେ ସୁନ୍ଦର ଭାବରେ ମାନସ କଳ୍ପିତ ମାନସ ପ୍ରସ୍ତୁତ ବସ୍ତୁମାନ ସମର୍ପଣ କଲେ, ମାନସ ପ୍ରସ୍ତୁତ ବସ୍ତୁମାନ ସମର୍ପଣ କଲେ। ସବୁ ଦିଅଙ୍କର ମାନସିକ ପୂଜା ଅଛି ଆମ ଶାସ୍ତ୍ରରେ, ବିଷ୍ଣୁ ପୁରାଣ, ବ୍ରହ୍ମବିବର୍ତ୍ତ ପୁରାଣ, ସ୍କନ୍ଦ ପୁରାଣ ଇତ୍ୟାଦି ସାତ୍ତ୍ୱିକ ପୁରାଣ ମାନଙ୍କରେ ସବୁ ଅମୁକ ମାନସିକ ପୂଜା, ଅମୁକ ମାନସିକ ପୂଜା। କିଏ ଯାଇକି ବ୍ରହ୍ମାଙ୍କୁ ପଚାରିଲା, ଆଜ୍ଞା କେମିତି କ'ଣ କରିବି, ଏମିତି ମୋର ଗୋଟେ ଅସୁବିଧା ଅଛି, ଆଉ ମୁଁ କେମିତି ନା ତମେ ମାନସ ପୂଜା କର, ଯାଇକିରି ଗଙ୍ଗା କୂଳରେ ବସି ଭଗବାନଙ୍କର ମାନସ ପୂଜା କର। ଆଜ୍ଞା ମାନସ ପୂଜା କ'ଣ? ଏମିତି ପ୍ରୋସେସ୍ ବତେଇଦେଲେ, ଏ ମନ୍ତ୍ର ପ୍ରୟୋଗ କରିବ, ଏଭଳିଆ ଦିଗକୁ ମୁହଁ କରି ବସିବ, ଏଭଳିଆ ମନରେ ମୂର୍ତ୍ତିଙ୍କୁ କଳ୍ପନା କରିବ, ଭାବିବ ରତ୍ନ ସିଂହାସନରେ ଭଗବାନ ବସିଛନ୍ତି, ତମ ମାନସ କଳ୍ପିତ ପଦାର୍ଥ ଷୋଡ଼ଶ ଉପଚାରରେ ଯାହା ଯାହା ଦବା କଥା ତ ମନରେ କଳ୍ପନା କରିକି ଦବା ଆଉ। ଏ ଭିତରେ ପ୍ରସିଦ୍ଧ ଆମ ଓଡ଼ିଶାଟା ଶକ୍ତି ପୂଜାରେ ପ୍ରସିଦ୍ଧ ନୁହଁ, ବିଷ୍ଣୁ ପୂଜାରେ ନାହିଁ। ଉତ୍କଳୀୟ ମାନେ ବିଷ୍ଣୁ ପୂଜାରେ ଏତେ ଧୁରନ୍ଧର ନୁହନ୍ତି, ଦେବୀ ପୂଜାରେ ଧୁରନ୍ଧର। ଦୁର୍ଗା ପୂଜା ବା ଦେବୀ ପୂଜାରେ ପୂଜା ପଦ୍ଧତି ଅନୁସାରେ, ବିଷ୍ଣୁ ପୂଜା ଆମେ ଫୁଲଟେ ଚନ୍ଦନଟେ ପକେଇ ଦେଇକିରି ପଳେଇ ଆସୁଛେ, ତାଳି ବାରିକିରି ଗହଳା। କିନ୍ତୁ ଶକ୍ତି ପୂଜାରେ ଯେମିତି ନିଷ୍ଠା, ଯେମିତି ନିୟମ, ଯେମିତି ମନ୍ତ୍ରର ପ୍ରୟୋଗ, ଯେମିତି ଦ୍ରବ୍ୟର ପ୍ରୟୋଗ, ସେମିତି ଭୟ ନାହିଁ କି, ସତର୍କତା, ଓଡ଼ିଶାଟା ଦୁର୍ଗା ପୂଜାରେ ଥିଲା। ଏଣୁ ଘରେ ଘରେ ସର୍ବତ୍ର ଆପଣ ଖୋଜିଲେ ପାଇବେ ଦୁର୍ଗାଙ୍କ ମାନସ ପୂଜା, ଯଦିଓ ବିଷ୍ଣୁ ମାନସ ପୂଜା, ଶିବ ମାନସ ପୂଜା ଆଜିକାଲି ବହୁତ ଜାଗାରେ ମିଳିଲାଣି, ସବୁଠି ଶିବ ମାନସ ପୂଜା ମିଳୁନି, କିନ୍ତୁ ଦୁର୍ଗା ମାନସ ପୂଜା ବହୁ କାଳରୁ ଆମର ପାରମ୍ପରିକ ଭାବରେ ଘରମାନଙ୍କରେ ଚଳି ଆସୁଥିଲା। ଆମେ ତ ଆଜିକାଲି ସବୁ ଗ୍ୟାସ୍ ଚୁଲିରେ ପୁରେଇ ସାରିଲେଣି, ସବୁ ସଂସ୍କୃତି ଆମେ ଚୁଲିରେ ପୁରେଇ ଦେଲେଣି ନା, ଆଉ ରଖିଛେ କି, ଆଉ ଗୁଡ଼ା କାହୁଁ ପାଇବା? ପ୍ରଥମ ମନ୍ତ୍ର ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ରଚିତ ପ୍ରାଚୀନ ଋଷିମାନଙ୍କର ମାନସ ପୂଜା ତ ସବୁ ରହିଛି, ଶିବ ମାନସ ପୂଜା, ଦୁର୍ଗା ମାନସ ପୂଜା ଯୋଡ଼ିକ ଏବେ ତ 800 ବର୍ଷ ତଳେ 1200 ବର୍ଷ ତଳେ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ବଡ଼ ସୁନ୍ଦର ସରଳ ଭାଷା। ଉଷସି ମାଗଧ ମଙ୍ଗଳ ଗାୟନରେ ଜାଗୃହୀ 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 ଅତି କୃପାର୍ଦ୍ର କଟାକ୍ଷ ନିରୀକ୍ଷଣ ଇଏ ଜଗଦିଦ ଜଗଦମ୍ବ ସୁଖୀଙ୍କୁ ଉଠଉଛନ୍ତି। ଦୁର୍ଗା ମାନସ ପୂଜାରେ ଦୁର୍ଗାଙ୍କୁ ଉଠେଇବାକୁ ହୁଏ, ସେ ଶୋଇଥାନ୍ତି, ସେଜରୁ ଉଠେଇଲାଠୁ ଅର୍ଚ୍ଚନା ସାରି ପୁଣି ଆଉଥରେ ପହଡ଼ କରାଇଦେଲା ପର୍ଯ୍ୟନ୍ତ ଅର୍ଚ୍ଚନା ହବ। ଯେମିତି ଠାକୁର ମାନଙ୍କର ପହଡ଼ ହୋଇଛି, ପହଡ଼ ଭାଙ୍ଗିଲା ଦିନ ଆଗର ପୂଜା ଅର୍ଚ୍ଚନା ସରିଲା ପୁଣି ଆଉଥରେ ଦିଅଁ ପହଡ଼ ହେଲେ, ମାନସ ପୂଜାରେ ସେଇଠୁ ସେଇଟା ପର୍ଯ୍ୟନ୍ତ କରିବାକୁ ହୁଏ। ସେଜରୁ ଉଠେଇଲାଠୁ ସବୁ ଅର୍ଚ୍ଚନା ସାରି ଆଉଥରେ ତା ଭିତରେ ଯେତେ ଉପଚାର ଆସିଲା
उससी मागध मंगल गायन जागृही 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 हेमा उठ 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 जागृही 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 हाथ जोड़ी के द्वार मुहर में छिड़ा होती मन कल्पना हो पाखे हजार पुरुष हजार स्त्री अच्छा समस्ते दिव्य वेशभूषा परिपाटी समस्ते भक्ति घर घर अवस्था अच्छा समस्त सौम्य दर्शन समस्ते हाथ जोड़ी मधुर कंठ से दुर्गा माँ स्तव गान करती जश गान कर उठ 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 कल्पना गला कौन उषसी मागध मंगल गाय नहीं जागृही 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 हे माँ उठी अति कृपार्द्र कटाक्ष निरीक्षण माँ से उठिक कृपा कटाक्ष चाहे दिव आम आड़ को मानस पूजा करुवा व्यक्ति अनुभव करे आम डाक माँ शजार उठिले हसी हसी कर चाहे आम को तमें सब आस करे आशा सब भल है सुना पिला सुना पिला रह रह मुझे कहीकि माँ पलंगपुर उठी आसना कल्पन संभव बास्तव कि मानस पूजा कहते अति कृपार्द्र कटाक्ष निरीक्षण अरे जगत इदम जगत इदम जगदम्ब हे जगदम्बिके सुखे गुरु समस्त सुखी ही गले तमें उठी जो स्नेह दृष्टि चाहे नल समस्ते सुखी ही गले समस्त दुख दमा उठिक करुणा दृष्टि चाहे दूची आठ आरंभ है उठेला ठूजे मुह धोवाठू दात घसवाठू गाधे दवाठू लुगा बदल केश विन्यास शंकराचार्य जो सुंदर लिखिंट माँ केश धूत करा से केश को सुखा हूँ धूप धुआ रे ओदाई हो तो सुख दिया हूँ कंकतिकार हाथी दात कंकतिका कहले पानिया केमती कुंडे दौरान केमती बेणी बांधि दौरान से आरंभ है नाना प्रकार उपचार पूजा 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 आसी कहूनी थे कही मन थो सब सर सब सरला पर दक्षिणा दौरान माँ कौन दक्षिणा देवी एक सप्ताह पर्यंत आकाश रु वर्षा जमी टोपा टोपा पड़े रत्न वृष्टि करा दक्षिणा स्वरूप तुम्हें दि रत्न वृष्टि हूँ आकाश रु क्या कल्पना बोली सीना संभव ही होती पदार्थ आपर कि गोटे रत्न दक्षिणा देपर कि द्रव्य पूजा कला बेले एणु मानस पूजार प्रभाव अति शक्तिशाली किंतु अभ्यास वशत ये जिनसटा हाँ एतक हम जो मन टी पूजार लिप्त हो जाए दु घंटा के तीन घंटा जितने समय पूजा चलती केवल पूजा छड़ा से आत्महरा हो जाए निज को भूली जाइए अमुक घर अमुक आसन बस माँ को पूजा करुच्छी भूली जाइए कह पूजा कर्म पूजा भाव प्रभु चाहते से प्रभु सेवे लगी अतएव मानस पूजार प्रभाव अति शक्तिशाली आ गोटे कथा मन रखु परिशेष मानस पूजा बिना भगवान को कृपा मिले ना एटा अभ्यास करी करी द्रव्य पूजा धीरे धीरे अंतिम आड़ को हृदय प्रबल भाव आवेग सह प्रबल भाव आवेग सह भगवान पूजा अर्चना मानस स्तर में जो है सेत अभीप्स पदार्थ बा सिद्धि आपे आस करतलगत है या मानस पूजा कह जाए एवं मानस पूजार महिमा मानस पूजार प्राधान्य कौन से समय कम नुहे कौन से समय कम नुहे अनेक अनेक मानस पूजार कथा आम मैंने शुणा को पाइबा कही आउ थे रिपीट करुचे रूप गोस्वामी पाद काले जहांगर कथा पड़ा तांको ज्येष्ठाभ्रत सनातन गोस्वामी ए दि भाई मुगल बादशाहंकर दुई मंत्री जने अर्थ विभाग मंत्री आ जने तांकर प्राइवेट सेक्रेटरी जे प्राइवेट सेक्रेटरी रहले से तो संपूर्ण राजांगर निकटवर्ती आ सब थे राजांगर परामर्शदाता व्यक्तिगत सचिव व्यक्तिगत सचिव सनातन गोस्वामी दिने राजा कहले अमुक जगार विद्रोह लगी कि कौन गोटे अच्छी राज्यर अमुक स्थान अमुक गोलमाल काली जाई से समाधान करने को हम तरबर राजा जीवे
ସନାତନ ଗୋସ୍ୱାମୀ କହିଲେ ଦବିର ଖାସ, ତାଙ୍କ ଟାଇଟଲ ଥିଲା ଦବିର ଖାସ, ବ୍ୟକ୍ତିଗତ ସଚିବ, ଯେମିତି ଯୁଆଡ଼େ ମନ୍ତ୍ରୀ ଗଲେ ତାଙ୍କ ପର୍ସନାଲ ଆସିଷ୍ଟାଣ୍ଟ ଯିବନି ତାଙ୍କ ସାଥିରେ, ନଗଲେ ସେ ଚଳିପାରିବେ କ'ଣ? ଗୋଟେ ଖୋଜିଲା ବେଳକୁ ତ ସିଏ ଦେବ ନା, କାଗଜପତ୍ର ଭଲ ମନ୍ଦ ସବୁ ତା ହାତରେ ପିଏ। ଦୌଡ଼ିକିରି ସନାତନ ଗୋସ୍ୱାମୀ ଚାଲିଛନ୍ତି, ରାଜା ବାଦଶାହ ମଧ୍ୟ ଚାଲିଛନ୍ତି, ଦଶ ପନ୍ଦର ଜଣ ବରକନ୍ଦାଜ। ବରକନ୍ଦାଜ କହିଲେ କ'ଣ? ସିପାହୀ, ସିଏ ଘୋଡ଼ାରେ ଚଢ଼ିକିରି ଆଗରେ ଚାଲିଛନ୍ତି, ପଛରେ ଦଶ ପନ୍ଦର ଜଣ ଦେହ ରଖି ଅସ୍ତ୍ରଶସ୍ତ୍ର ଧରି ସିଏ ଚାଲିଛନ୍ତି, ମଝିରେ ଆଉ ଦୁଇ ଚାରି ଜଣ ଯିଏ ଯିବା କଥା ସେମାନେ ସବୁ ଯାଉଛନ୍ତି ବାଦଶାହଙ୍କ ପଛରେ ପଛରେ। ସନାତନ ଗୋସ୍ୱାମୀ ଚାଲିଛନ୍ତି, ଘୋର ଅରଣ୍ୟ ବଳିଲା, ଅରଣ୍ୟ ଭିତରେ ଦେଇକିରି ସକାଳୁ ଉଠିକିରି ପଳେଇ ଯାଉଛନ୍ତି ତ ଶୀଘ୍ର ଶୀଘ୍ର, ତ ଘୋଡ଼ା ଚାଲିଛନ୍ତି, ଅରଣ୍ୟ ପାର ହେଇକିରି ଯିବେ, ଭୟର କିଛି କାରଣ ନାହିଁ, ଏ ତ ସିପାହୀମାନେ ଅଛନ୍ତି ଅସ୍ତ୍ରଶସ୍ତ୍ର ଧରି ଆଉ ଯାଉଛନ୍ତି। ବଣ ମଝିରେ ଗୋଟେ ଜାଗାରେ ଧଡ଼ କରି ଗୋଟେ ଶବ୍ଦ ହେଲା, ଗୋଟେ କିଛି ହାଣ୍ଡି ଫାଣ୍ଡି ପଡ଼ିକିରି ଭାଙ୍ଗିଗଲା ଭଳିଆ ଗମ୍ଭୀର ଶବ୍ଦଟେ ହେଲା, ସମସ୍ତେ ଚମକି ପଡ଼ିଲେ କ'ଣ ହେଲା, ଦେଖିଲା ବେଳକୁ ସନାତନ ଗୋସ୍ୱାମୀଙ୍କ ଘୋଡ଼ାର ପେଟ ତଳେ ଗୋଟେ ଦହି ହାଣ୍ଡି ଚୂନା ହେଇକିରି ପଡ଼ିଛି, ଗୋଟେ ଦହି ହାଣ୍ଡି ଚୂନା ହେଇକିରି ପଡ଼ିଛି, ଦହି ହାଣ୍ଡିଟେ ଗୋଟା ଭାଙ୍ଗି ଯାଇଛି, ଘୋଡ଼ା ପେଟ ତଳେ ପଡ଼ିଛି, ଘୋଡ଼ା ମଧ୍ୟ ଚମକିକିରି ଡେଇଁଛି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କି କଥା ଇଏ, କ'ଣ ହାଣ୍ଡିଟେ କୋଉଠୁ ପଡ଼ିଲା, ଏଠି ଜୋରରେ ଶବ୍ଦ ହେଲା, ପଥରରେ ବାଡ଼େଇ ହେଇକିରି ଚୂନା ହେଇପଡ଼ିଛି, ଦହି ଗୁଡ଼ା ପଡ଼ିଛି ଇଆଡ଼େ ଝଡ଼େ, ଦଶ ବାର କିଲେ ଦହି ହବ, ଏଡ଼େ ବଡ଼ ହାଣ୍ଡିଟେ, କ'ଣ ଏ ଘଟଣା? ମୋଗଲ ବାଦଶାହ କିନ୍ତୁ କିଛି ଲକ୍ଷ୍ୟ କଲା, ହେଲେ ଚାଲ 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 କିଛି ନାହିଁ ଚାଲ। ସନାତନ ଗୋସ୍ୱାମୀ ଲଜ୍ଜିତ ହେଇକିରି ମୁହଁ ପୋତିକିରି ବସିଛନ୍ତି, କାହୁ କିଛି କହୁନାହାନ୍ତି, ପଳେଇଲେ। ବାଦଶାହ କହିଲେ ଲୋକଟା ପାଖରେ ସେମିତି ହଏ ମଝିରେ ମଝିରେ, ଏମିତି ମଝିରେ ମଝିରେ ମୁଁ ଦେଖିଛି କେତେଥର ଲକ୍ଷ୍ୟ କରିଛି, ନିର୍ଜନରେ ସେ ରହନ୍ତି ତ ସମାବେଶରେ, ଘଟଣା କ'ଣ? ଏତ ସକାଳୁ ଉଠି ବାହାରିକିରି ପଳେଇଛନ୍ତି, ଘରେ ଠାକୁରଙ୍କୁ ପୂଜା କରିପାରିନାହାନ୍ତି, ଘରେ ଠାକୁରଙ୍କୁ ପୂଜା କରିପାରିନାହାନ୍ତି ସନାତନ ଗୋସ୍ୱାମୀ। ଦେଖିଲେ ଅରଣ୍ୟ ଭିତରେ ବଣ ଭିତରେ ଘୋଡ଼ା ବସିଲେ, ଲାଇନ୍ଟେ ଘୋଡ଼ା ଚାଲିଛନ୍ତି, ଦୁଇପଟେ ଅଛନ୍ତି ସିପାହୀମାନେ, ସାମ୍ନାରେ ଅଛନ୍ତି ପଛରେ ଅଛନ୍ତି, ବାଦଶାହ ସାମ୍ନାରେ ଯାଉଛନ୍ତି, ଇଏ ପଛରେ ଘୋଡ଼ାରେ ଯାଉଛନ୍ତି, ପାଞ୍ଚ ହାତ ଚାରି ହାତ ଲେଖେ ଛାଡ଼ିକିରି, କାହା ସାଥିରେ କାହାର ଏଠି କଥା କି ଭାଷା କି ଆଳାପିକି ଆଲୋଚନା କିଛି ଦରକାର ନାହିଁ, ଦୁଇ ଘଣ୍ଟା କି ତିନି ଘଣ୍ଟା ଲାଗିବ ଅରଣ୍ୟ ପାର ହେବାକୁ, ନାଳ ପାହାଡ଼ ନଦୀ ପାର ହେଇକିରି ତ ଯିବେ ସବୁ, ପତ୍ୟକା ଦ୍ୱିତୀୟ ପାର ହେଇକିରି ଯିବେ, ଏ ଭିତରେ ଖାଲି ବେକାର ବସି ରହିବା କଥା? ଆଜି ତ ସକାଳୁ ଉଠିକିରି ରାଜା ଦେଶରେ ପଳେଇ ଆସିବ, କହିଲା ରାତିରେ ଉଠିକିରି, ଘରେ ତ ଭଲ ପୂଜାପୂଜି କିଛି ହେଇପାରିନି, ଘରେ ତ ପୂଜାପୂଜି କିଛି ହେଇପାରିନି, ଆଉ ଟିକେ ବସିକିରି ମନେ ମନେ ପୂଜା କରିଦେବା, ମାନସ ପୂଜା କରିଦେବା ବୋଲି ଘୋଡ଼ା ଉପରେ ବସି ଯେତେବେଳେ ଅରଣ୍ୟ ଭିତରେ ପଶିଛନ୍ତି, ମାନସ ପୂଜା ଆରମ୍ଭ କରିଦେଇଛନ୍ତି, ଗାଧେଇ ପାଧେଇ ଠାକୁର ଘରୁ ଗଲେ, ଘୋଡ଼ା ତ ତାର ସେ ଚାଲିଛି, ଜାଙ୍କର ତ କିଛି କରିବାର ନାହିଁ, ଘୋଡ଼ସଭାରେ ଯିଏ ସଇସ ସେ ବି ପାଖରେ ଗୋଟିଏ ଗୋଟିଏ ଚାଲିଛି ଘୋଡ଼ାକୁ ନେଇକିରି, ଇଏ କ'ଣ କରିବେ ଘୋଡ଼ା ଉପରେ? ଯେମିତି ଆମେ ଗାଡ଼ିରେ ବସିଛେ, ଆଖି ପୁଚିକିରି ଆମେ ବସିଛେ, ଗାଡ଼ି ତ ତାର ସେ ଯାଉଛି, ଦୁଇ ଘଣ୍ଟା ପରେ ଖଡ଼ଗପୁରରେ ପହଞ୍ଚିବ, ଏ ବାଲେଶ୍ୱରରେ ଛାଡ଼ିଲା, ଏ ଦୁଇ ଘଣ୍ଟା ଟିକେ ଶୋଇପଡ଼ିବା, ହେଲେ କିଛି ତ କରିବାର ନାହିଁ, ବ୍ୟାଗ୍ଟାକୁ କଷିକି ଜାବୁଡ଼ିକି ଧରିଲେ ଶୋଇପଡ଼ିଲେ, ଖାଲି ଚୋର ଭୟ ଗୋଟେ, ନିଦ ଭାଙ୍ଗିଲେ କୋଳ ଶୋଇଥିବେ ସିନା, ଘୋଡ଼ା ଉପରେ ତ ସେ ଚିନ୍ତା ନାହିଁ, କ'ଣ କାମ ଅଛି ହଉ ସେଠି ତ ପୂଜା ଆରମ୍ଭ କରିଦେଇଛନ୍ତି, ଯୋଉ ଯୋଉ ସିଷ୍ଟମରେ ହେବା କଥା ଅନେକ ଜିନିଷ ଆଣି ତାଙ୍କର ଘରେ ଯେମିତି ପୂଜା ହୁଏ ପ୍ରତିଦିନ, ଗୋପାଳର ପୂଜା କରୁଛନ୍ତି। ଏ ଭିତରେ ଘଟଣା କ'ଣ ହେଇଛି, ଯେତେବେଳେ ଭୋଗ ଲଗେଇଦେଲେ, ଭୋଗ ଲଗେଇଦେଲେ, ଭୋଗ ଲଗେଇ ଦେଇକିରି କବାଟ ଟିକେ ଆଉଜେଇ ଦେଲେ, କବାଟ ଆଉଜେଇକିରି ବାହାର ପଟେ ଆସନଟି ପକେଇକିରି 108 ଥର ମନ୍ତ୍ର ଜପ କରିବେ, ଜପ ସରିଲା ପରେ ତିନି ତାଳି ମାରିକିରି କବାଟ ଖୋଲିବେ, ତ ବିଧି ମାନସରେ ଏଇଟା ହେଉଛି, ଏ ପର୍ଯ୍ୟନ୍ତ ପଳେଇଲାଣି। ଏତେବେଳେ ମନେ ପଡ଼ିଲା ରାଜା ରାଜୁଡ଼ା ସମ୍ବନ୍ଧୀୟ ଲୋକ ତ, ଅନେକ ଲୋକ ଅନେକ ବସ୍ତୁ ଉପହାର ଦିଅନ୍ତି ନାଇଁ କି, ରାଜପରିକର ମାନଙ୍କୁ ଅନେକ ଲୋକ ଅନେକ ଗାଡ଼ି କାର କ'ଣ କାମ ଥିବ, ବେଠି କାଠ ଭଲ ମନ୍ଦ ଏମିତି ଆଣିକିରି ଦିଅନ୍ତିନି କି ଯେଉଁ, ତା ପୂର୍ବ ଦିନ କିଏ ଗୋଟିଏ ସର ଦହି, ସର ଦହି ମାନେ କ୍ଷୀରମାନଙ୍କର ସର ସବୁ ବାହାର କରିକରି ସେଥିରେ ଦହି ପଡ଼ିଛି, ତାକୁ ସର ଦହି ସରବସା ଦହି କହନ୍ତି, ସର ଦହି ଏଡ଼େ ବଡ଼ ଲୋକଙ୍କୁ ଦେବ, ସେ ରାଜାଙ୍କର ବାଦଶାହ ମୋଗଲ ବାଦଶାହଙ୍କର ପ୍ରାଇଭେଟ ସେକ୍ରେଟାରୀ ସେ, ଆଉ ତାଙ୍କୁ ଦେବା ପାଇଁ ତ ସେ ଆଉ ଖଟା ଘୋଳ ଦହି ଆଣିକିରି ଦେବନି, ସେ ସୁନ୍ଦର ସରବସା ଦହି ହାଣ୍ଡିଟିଏ ଆଣିକିରି ଦେଇଛି,
ସେ ଲାଲ ହେଇକରି ଗୋଟେ ଲୋଭନୀୟ ଦେଖାଯାଉଛି, ତା ଗୁଣ କହୁଛି ଆଜ୍ଞା ଏଇଟା ଅମୁକ ଜାଗାର ଦହି, ଯେମିତି ଆମର ଏଠିକାର ଦହି କ୍ଷୀର ସରର ସବୁ ନାଁ ରହିଛି କେଉଁଠିକାର କ'ଣ, ଏଇଟା ଏଭଳିଆ ଜିନିଷ, ହଁ ଏଇଟା ଅମୃତ ଉପମ ସୁସ୍ୱାଦୁ, ଏମିତି ମୁଁ ଯତ୍ନରେ ଆଣିଛି ଆଜ୍ଞା, ଆଉ ଆପଣ ଟିକେ ବ୍ୟବହାର କରିବେ। ତାର ଗୁଣ ମହିମା ସବୁ ଶୁଣିଲା ପରେ ଦ୍ରବ୍ୟର ୟାଙ୍କ ମନରେ ଗୋଟେ ଲୋଭ ହେଇଯାଇଛି, ଏ ଦହିଟାକୁ ନେଇକରି ରଖିଦେଇଥାନ୍ତେ ସର ଘରେ ଭଣ୍ଡାର ଘରେ, କାଲି ଗୋପାଳ ପାଖରେ ଭୋଗ ଲଗେଇବା ସକାଳୁ। ମନରେ ବାସନା ପୂର୍ବଦିନ ଘରେ ଆସିଥିଲା, କୋଉ ଚାକର ବାକରକୁ ଦେଲେ ସେ ଦହିଟି ନେଇକରି ଭଣ୍ଡାର ଭିତରେ ରଖିଯାଇଛି। ଆଜି ଘୋଡ଼ା ପିଠିରେ ବସିକରି ସକାଳେ ଉତଳେ ମାନସ ପୂଜା ଚାଲିଛି, ଉପାୟ ନାହିଁ, ସକାଳୁ ଉଠି ପଳେଇ ଆସିଛନ୍ତି। ଘରେ ଠାକୁର ପୂଜା କିଏ କରିଥିବ, କ'ଣ କରିଥିବ, କେମିତି ହେଇଥିବ, ସେ ଅଲଗା କଥା, ଏ ପଳେଇ ଆସିଛନ୍ତି। ମନେ ମନେ ଭୋଗ ଲଗେଇ ସାରି ଯେତେବେଳେ ଦରଜା ବନ୍ଦ କରି ମନ୍ତ୍ର ଜାପ କରିବାକୁ ବସିଗଲେ ଆସିକରି, ସେତିକବେଳେ ହଠାତ୍ ସ୍ୱର୍ଣ୍ଣଙ୍କୁ ପଳେଇ ଆସିଲା, ଆରେ ଦହିଟା କାଲି ସମୁଙ୍କ ଲୋକ ଆଣିଥିଲା, ସେ ଘରେ ଥୁଆ ହେଇଥିଲା, ଦୌଡ଼ିଗଲେ, ଦୌଡ଼ିଗଲା ବେଳକୁ ଦହିଟି ଥୁଆ ହେଇଛି ମାନସରେ। ହଁ ଦହି ଟିକେ ତରବରିଆ ହେଇ ଦୌଡ଼ି ଆସି କବାଟକୁ ଫିଟେଇ ଦହିଟିକି ଭୋଗ ଲଗେଇବେ, ତୁଳସୀ ପତ୍ର ଦେଇକି ଥୋଇଦେବେ, ଅନ୍ୟାନ୍ୟ ଭୋଗ ସହିତ ପ୍ରଭୁ ଏଇଟା ରହିଯାଇଥିଲା ଖାଇଦିଅନ୍ତୁ ବୋଲି କହିଦେଇକିରି ଆସିବେ। ଯେତେବେଳେ ଆସିକିରି ଟିକେ ତରବରିଆ ତ ରହିଯାଇଛି କାମଟେ, ତରବରିଆ ଆସିକି ଘର ଭିତରକୁ ପଶିଗଲା ବେଳକୁ ଗୋପାଳ ଘର ଭିତରକୁ ହଠାତ୍ ଏରଣ୍ଡି ବଧ ଝୁଣ୍ଟିକିରି ପଡ଼ିବ, ହଲିଗଲେ, ହଲି ଯିବାରୁ ଦହି ଆଣିଟା ହାତରୁ ଖସି ପଡ଼ିଲା, ଭୁଷ କରି ଭାଙ୍ଗିଗଲା। ଏଇଟା ମନରେ କଳ୍ପନା ବସିଗଲା, ଯଦି କଳ୍ପନା ବସିଗଲା ସେଇଟା ପ୍ରାକ୍ଟିକାଲି ଘଟିଗଲା, ଅରଣ୍ୟ ଭିତରେ ପ୍ରାକ୍ଟିକାଲି ଘଟଣାଟା ଘଟିଗଲା। ଏଇଥିରୁ ଲକ୍ଷ୍ୟ କରନ୍ତୁ ମାନସ ପୂଜାର ପ୍ରଭାବ କେତେ ଶକ୍ତିଶାଳୀ ଓ କେତେ ସତ୍ୟତା ସମ୍ପନ୍ନ। ଅତଏବ ମାନସ ପୂଜା କମ୍ ଜିନିଷ ନୁହଁ, ମାନସ ପୂଜା କମ୍ ଜିନିଷ ନୁହେଁ। ତେବେ ଆମମାନେ କାହିଁକି ଉପଦେଶ ଦଉନେ ଆରେ ପିଲେ ବସିକିରି ମାନସ ପୂଜା କର ବୋଲି? ମାନସ ପୂଜାର ଯୋଗ୍ୟତା ଆମମାନଙ୍କର ଆସିନି, ମାନସ ପୂଜା କରିବାର ଯୋଗ୍ୟତା ଆମମାନଙ୍କର ଆସିନି। ମାର୍କଣ୍ଡେୟ କେତେ ଉଚ୍ଚ ସ୍ତରକୁ ଗଲା ପରେ ଆଜି ମାନସ ପୂଜାରେ ବସୁଛନ୍ତି, ସର୍ବତ୍ର ଭଗବତ ଦର୍ଶନ ହେଲା ପରେ ଆଉ ବସ୍ତୁ ଉପଚାର ସଂଗ୍ରହ ନ କରି, ଦ୍ରବ୍ୟ ସଂଗ୍ରହ ନ କରି ମାନସ ପୂଜାରେ ମାର୍କଣ୍ଡେୟ ବସିଯାଇଛନ୍ତି। ମାର୍କଣ୍ଡ ପୂଜା ଯେତେବେଳେ ବସିଯାଇଛନ୍ତି, ଧ୍ୟାନ ସର୍ବତ୍ର ଚ ହରି, ଧ୍ୟାନ ସର୍ବତ୍ର ଚ ହରି, ଭଗବାନ ଶ୍ରୀହରିଙ୍କୁ ସର୍ବତ୍ର ଦେଖିବାକୁ ପାଉଛନ୍ତି ମାର୍କଣ୍ଡେୟ। ଭାବ ଦ୍ରବ୍ୟ ଅପୂଜୟତ୍, ଭାବ ଦ୍ରବ୍ୟ ଏଇଟା ମାନସ ପୂଜା। ସ୍ୱଆଶ୍ରମର କୁଟୀର ବାରଣାରେ ବସିଛନ୍ତି, ମାନସ ପୂଜା ଆରମ୍ଭ କରିଛନ୍ତି। ସର୍ବତ୍ର ମାୟାକୁ କୁଠି ଦେଖିବୁ ବୋଲି ଖୋଜୁ ଖୋଜୁ ସର୍ବତ୍ର ଭଗବାନ ମୂର୍ତ୍ତି ଦର୍ଶନ ହଉଛି। ଭଗବାନଙ୍କ ମୂର୍ତ୍ତି ଦେଖିଲା ପରେ ଅନ୍ତଃକରଣରେ ଭାବ ପଳେଇଛି, ଭଗବାନଙ୍କୁ ଦେଖିଲି ମୁଣ୍ଡିଆଟେ ମାରିବିନି, ପୂଜା ଟିକେ କରିବିନି, କେମିତି ପୂଜା କରିବି, ଭାବ ଦ୍ରବ୍ୟ କୋଉଠୁ ଜିନିଷ ଆଣିବି ଯେ ପୂଜା କରିବି। ଅନ୍ତଃକରଣର ଭାବ ଭାବନା ପଦାର୍ଥ ଦେଇ ଫଳ, ଏମିତି ଫଳ ଦଉଛି ହେ ପ୍ରଭୁ ଗ୍ରହଣ କରନ୍ତୁ, ଫୁଲ ଏଭଳିଆ ଫୁଲ ଦଉଛି, ଫୁଲ ଟିକେ ଦରକାର ଠାକୁରଙ୍କ ଚରଣରେ ଦେବି ପ୍ରଭୁ। ନନ୍ଦନକାନନକୁ ଯାଇଥିଲି ଇନ୍ଦ୍ରଙ୍କର, ନନ୍ଦନକାନନ ଭିତରେ ଅନେକ ପାରିଜାତ ଗଛ ନାହିଁ କି, ତା ଭିତରେ ଗୋଟେ ପାରିଜାତ ଗଛରେ କିନ୍ତୁ ତଟକା ଫୁଲ ଭର୍ତ୍ତି ହେଇଥିଲା, କୋଟି କୋଟି ଭ୍ରମରତ ଗୁଞ୍ଜୁଗୁଞ୍ଜ କରୁଛନ୍ତି ତା ଭିତରେ, ମୁଁ ସେଇଥିରୁ 10-15 ଫୁଲ ତୋଳିକିରି ଆପଣଙ୍କୁ ଆଣିଛି ପ୍ରଭୁ, ଆପଣଙ୍କ ଚରଣରେ ଦଉଛି, ଗ୍ରହଣ କରନ୍ତୁ। ମାନସ ପୁଷ୍ପ ମାନସ କଳ୍ପିତ, ଏବଂ ଏଇଟାକୁ ହିଁ ସେ ଗ୍ରହଣ କରିବେ, କାହିଁକି ନା ସେ କହିଛନ୍ତି ଏ ତୁ ମତେ ଯୋଉ ଜିନିଷ ଦଉଛୁ ଭାବ ପ୍ରସ୍ତୁତ ବସ୍ତୁ ନା ମୋ ଜଗତର ଜିନିଷ ମତେ ଦଉଛୁ। ଯେମିତି ଗଙ୍ଗାଧର ମେହେର କହିଲେ ଯାହା ପ୍ରସାଦ ତାକୁ ଅରପିଲେ ହେବ ସିନା ଅପରାଧ, ଏ ବସ୍ତୁଟା ଯଦି ଦବା ତାରି ସୃଷ୍ଟ ତା ଉପଦେଶ ଦେଲେ, କିନ୍ତୁ ମାନସ ସୃଷ୍ଟ ପଦାର୍ଥ ତା ସୃଷ୍ଟ ନୁହଁ, ଆମ ମାନସ କଳ୍ପନା ପ୍ରସ୍ତୁତ। ଆମେ ଯେତେ କୁଟିକମ କରିପାରିବା, ଯେତେ ସୁନ୍ଦର ପଦାର୍ଥ ଦେଇପାରିବା, ଯେଡ଼େ ସୁଗନ୍ଧ ପଦାର୍ଥ ଦେଇପାରିବା, ଯେଡ଼େ ସୁସ୍ୱାଦୁ ପଦାର୍ଥ ଦେଇପାରିବ, ଆମର ମାନସିକ କଳ୍ପନା ଉପରେ କଳ୍ପନା ଶକ୍ତି ଉପରେ ନିର୍ଭର କରୁଛି। ଏହାର ସ୍ୱାଦୁ ସୁଗନ୍ଧ ଓ ଦ୍ରବ୍ୟର ବୈଶିଷ୍ଟ୍ୟ ଆମର ମାନସିକ କଳ୍ପନା ଶକ୍ତି ଉପରେ ନିର୍ଭର କରୁଛି। ଅର୍ପଣ କରୁଛନ୍ତି ଗୋଟି ଗୋଟି କରି, ଗୋଟିଏ ଗୋଟି ଗୋଟି କରି ଅର୍ପଣ କରୁ କରୁ କ'ଣ ହେଇଛି, ଗାଧେଇ ପାଧେଇଥିଲେ ଠାକୁରଙ୍କୁ, କ'ଣ କମ୍ ଜଳ ଆଣିଥିଲେ, ସେ ଜଳରେ କ'ଣ କମ୍ ପଦାର୍ଥ ପଡ଼ିଛି, ଯେଉଁଥିରେ ସ୍ନାନ କରାଇଦେଲେ, ଯେଉଁ ବସ୍ତ୍ରରେ ପୋଛିଦେଲେ, ସେ ବସ୍ତ୍ର ବ୍ରହ୍ମାଙ୍କ ସୃଷ୍ଟି ଭିତରେ ନାହିଁ, ମୁଁ ବୈକୁଣ୍ଠଟା ମଗେଇଥିଲି ପ୍ରଭୁ ଆପଣଙ୍କୁ ପୋଛେଇବି ବୋଲି, ପୋଛି ପାଛି ଦେଲେ, ଆସନରେ ବସେଇଦେଲେ, ଫୁଲ ଚନ୍ଦନ ଇତ୍ୟାଦି ସବୁ ଦେଇଦେଲେ, ଠାକୁର କହୁଛନ୍ତି ଖାଇବାକୁ ଦେରେ ଶୀଘ୍ର, ଭାବନା ଦେବୁ
ଅନ୍ତର୍ଭାବ ମୋତେ ଭୋକ ହେଲାଣି, ଗାଧୋଇ ପକେଇବାରୁ ବଡ଼ ଭୋକ ହେଲାଣି, ଖାଇବାକୁ ଦେଉଛ? ଆଉ ପ୍ରଭୁ ଫୁଲ ଚନ୍ଦନ ଦେଲେ ସିନା ଖାଇବାକୁ ଦେବି, ଏଇଟା ପୁରା ବିଧି ଗୋଟେ ରହିଛି ଶାସ୍ତ୍ରରେ, ଟିକେ ଆପଣ ରହନ୍ତୁ ଭାବରେ କଥାବାର୍ତ୍ତା ଚାଲିଛି ଭଗବାନଙ୍କ ସହ, ସେ ମାଗୁଛନ୍ତି ଖାଇବାକୁ, ଇଏ କହୁଛି ହଁ ଦେବି ଟିକେ ରହନ୍ତୁ ଆଉ ହଁ ଦଉ ଦଉ। ରୂପ ଗୋସ୍ୱାମୀଙ୍କର ଭୁଲ ହେଲା ଭଳିଆ ଗୋଟେ ଗୋଟେ ଜାଗାରେ ଭୁଲ ହେଇଯାଏ, ଓଲଟ ପାଲଟ ହେଇଯାଏ ପୂଜା ଦ୍ରବ୍ୟରେ ଓଲଟେ। ଏ ଯେ ଆମ ଗନ୍ଧନ ସ୍ୱାହା, ଗନ୍ଧନ ବୋଲିକି ସ୍ୱାହା କହିଲା ବେଳକୁ ଦୁବ ଗୁଡାକ ଧରିଛନ୍ତି ହାତରେ, ହଇରେ ମାର୍କଣ୍ଡ ଦୁବ ଗୁଡାକ ଦଉଛୁ, ଧୂପ ସ୍ୱାହା କହୁଛୁ କଣ? ଆଜ୍ଞା ଗୋଳମାଳ ହେଇଗଲା ଟିକେ ରହନ୍ତୁ, ଏ ଧୂପଟା କୁଆଡ଼େ ଗଲା? ଏପଟେ ଦୁବଟା କମିଟି ପାରିଲେନି, ଏମିତି ଭୁଲଭାଲ ହେଇଯାଉଛୁ। ଏ ଭୁଲଟା କାହିଁକି ହଉଛି ନା ଭାବର ପ୍ରଭାବରେ ଏମିତି ହଉ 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 ଗୋଟେ ଗୋଟେ ଜାଗାରେ ଏପରି ବାଷ୍ପାକୁଳ ଚିତ୍ତ ଏପରି ଭାବମୟ ହେଇଯାଉଛି ଯେ ଭୁଲ ଭାଲ ତ ହଉଛି, ଗୋଳମାଳ ତ ହଉଛି, ପରିବେଶରେ ପୂଜା ମଧ୍ୟ ବନ୍ଦ ହେଇକି 10 ମିନିଟ ବନ୍ଦ ହେଲେ, ଆରେ ମାର୍କଣ୍ଡ ଦଉଛୁ ପରା, ଆରେ କଣ ବସିଗଳୁଛୁ? ହଁ ପ୍ରଭୁ କଣ ଗୋଟେ ବିଚାରୁଥିଲି ପ୍ରଭୁ, ମାନେ ହୃଦୟର ଆନନ୍ଦର ପରିପୂର୍ଣ୍ଣ ହେଇକି ଭକ୍ତ ବସି ଯାଉଛି, ପୂଜା ବନ୍ଦ ସେତିକିରେ ଅଧାରେ ରହିଲା, ପୂଜା ଅଧାରେ ରହିଲା, ଅଥଚ ସେଟା ମାରା ନାହିଁ, ସେଟା ଭୁଲ ନାହିଁ, ସେଥିରେ ଅଧିକ ଫଳ। ଦୁବ ବୋଲିକିରି ଧୂପ ଦେଇ ପକେଇଲା ନାଇଁ କି, ଫୁଲ ଫଳ ଭୋଗ ଖାଇବାକୁ ନ ଦେଇକିରି ପାଣି ପିଆଇଦେଲେ, ଆଗ କଦଳୀ ଖାଇବାକୁ ନ ଦେଇ ଚୋପା ପାଟିରେ ପୁରେଇ ଦେଲା ବିଦୁରାଣୀ, କିନ୍ତୁ ସେଟା ଗୁଣ ଖୁଣ ହେଲାନି, ଯୋଉଠି ଦୋଷ ଗୁଡାକ ଗୁଣରେ ପରିଣତ ହେଇଯାଉଛି। ଭାବ ପୂଜନ ବା ମାନସ ପୂଜନ ଯାହା ଜୀବର ସାଧନାର ଗୋଟେ ଅତି ଉଚ୍ଚ କୋଟିର କଥା ଘଟଣା, ଧ୍ୟାୟନ ସର୍ବତ୍ର ଚହରେ ଭାବ ଦ୍ରବ୍ୟର ପୂଜୟତ କ୍ୱଚିତ ପୂଜାଂ ବିଶସ୍ମାର, ଗୋଟେ ଭୁଲିଗଲେ ପୂଜା ସେତିକିରେ ରହିଲା ଅଟେଇକିରି ବସିଛନ୍ତି ବସିଛନ୍ତି, ଗୋଟେ ବିଶସ୍ମାର ଗୋଟେ ବସ୍ତୁକୁ ଆଉ ଗୋଟେ ବସ୍ତୁ ଦେଇସାରିଲେଣି, ଖାଇବାକୁ ନ ଦେଇକିରି ହାତ ଧୋଇଲେଣି, ବାବୁ ଶୋଇପଡ଼, ଆରେ ଖାଇବାକୁ ଦେବୁନି? ଆଜ୍ଞା ଖାଇନାହାନ୍ତି କି? ଆଜି ଏଗୁଡ଼ା ଥୁଆ ହେଇଛି ମୋର ମନେ ନାହିଁ, ବସନ୍ତୁ ବସନ୍ତୁ ଖାଇ ସାରିକିରି ଶୋଇବେ। ବିଶସ୍ମାର, ଏ ବିଶସ୍ମାରଟା କାହିଁକି ହଏ? ଏ ଭୁଲ ଭଟକା କାହିଁକି ହେଇଯାଏ? ଏ ଗୋଳମାଳ ପୂଜା କାର୍ଯ୍ୟରେ କାହିଁକି ହେଇଯାଏ? ଏଇଟା ଦ୍ରବ୍ୟ ପୂଜାରେ ଚଳନ୍ତା କି? ଆମେ ଯଦି ଦ୍ରବ୍ୟ ପୂଜା କମନ୍ତେ ଚଳନ୍ତା ଚଳନ୍ତାନି? ଏଠି ଦି ଜଣଙ୍କର କଥା ବୋଲି ଦାତା ଗ୍ରହିତା ଦି ଜଣ ବୋଲି, ପ୍ରଭୁ ଆଉ ଭକ୍ତ ଦି ଜଣ ବୋଲି ଏଇଟା ଚଳିଯାଉଛି, ତୃତୀୟ ଲୋକ ରହିଲେ କେମିତି ଚଳିଯିବ? ଆ କ'ଣ କଲେ ହେବ ସେ ଭାବରୁ, ତମେ କିଛି ଜାଣିନ କାହିଁକି ପଳେଇଛ ଦକ୍ଷିଣ ନେବାକୁ କୁଡ଼ା? ଏଠି ଦି ଜଣିଆ କଥା ତ, ୟା ଅନ୍ତର କଥା ସେ ବୁଝୁଛି, ତା ଅନ୍ତର କଥା ଇଏ ବୁଝୁଛି, ଏଠି ତୃତୀୟ ଲୋକର ସମ୍ବନ୍ଧ ନାହିଁ। କ୍ୱଚିତ ପୂଜାଙ୍ଗ ବିଶସ୍ମାର, ଏମିତି ଭୁଲ କାହିଁକି ହେଇଯାଏ? ନା ପ୍ରେମ ପ୍ରଖର ସମ୍ପୃତ, ପୂଜା ଅର୍ଚ୍ଚନା କରୁ କରୁ ଯେତେବେଳେ ହୃଦୟରେ ପ୍ରେମ ଅତି ପ୍ରଖର ଭାବ ହେଇଯାଏ, ଏଭଳିଆ ଭୁଲ ହବ, ଏଭଳିଆ ଭୁଲ ହବ, ଗୋଟେ କଥା କହିବା ଉଚିତ ନାହିଁ, ଗୋଟେ କଥା କହିବା ଉଚିତ ନାହିଁ, କିନ୍ତୁ ପ୍ରସଙ୍ଗ କ୍ରମେ କହିବାକୁ ହେଉଛି। ଆପଣ ଘରେ ମଧ୍ୟ ଅଭ୍ୟାସ କରନ୍ତୁ, କେଉଁଦିନ କେହି ଘରେ ନାହାନ୍ତି, ମୁଡ଼ ଆସିଯାଇଛି, ଆମର ତ ମୁଡ଼ ନହେଲେ କିଛି ହେବନି, କାହିଁକି ଆମେ ତ ଏଇଭଳିଆ ଆମେ ନିଜ ନିୟନ୍ତ୍ରଣରେ ନୁହୁଁ, ମନ ନିୟନ୍ତ୍ରଣରେ ଅଛୁ, ଯେଉଁମାନେ ମନକୁ ନିୟନ୍ତ୍ରଣ କଲେଣି ତାଙ୍କ କଥା ଦୋସରା ଅଲଗା, ଆମେ ତ ମନର ନିୟନ୍ତ୍ରଣରେ ଅଛୁ, ସ୍ୱତଃ ଯଦି କେତେବେଳେ ମନ ଆସିଗଲା ଠାକୁରଙ୍କୁ ଟିକେ ପୂଜା କରିବି, ଏଇଭଳିଆ ସମୟରେ ପ୍ରେମ ପ୍ରଫୁଲ୍ଲିତ ଚିତ୍ରରେ ଚିତ୍ତରେ ଯଦି ପୂଜା ଅର୍ଚ୍ଚନା କରି ବସିଲେ ଭାବ ଆବେଗ ଆସିଲା, ଭୁଲ ହବ। ମଙ୍ଗଳାଚରଣ ଆମେ କରୁଛେ ପ୍ରତିଦିନ, ଜବରଦସ୍ତି ମନଟାକୁ ଅନ୍ୟ ମନସ୍କ କରିବାକୁ ହୁଏ, ଯଦି କେଉଁଦିନ ଟିକେ ମନଟା ଲାଗିଗଲା ସେଦିନ ଗୋଟେ ବାକ୍ୟକୁ ଆଉ ଗୋଟେ ବାକ୍ୟ ପଶିଲାଣି ମନେ ପଡ଼ୁନି, ମଧ୍ୟ ପ୍ରତିଦିନର କହିବା ଶ୍ଳୋକ ମନେ ପଡ଼େ ନା, ଭୁଲ ହୁଏ। ପ୍ରେମର ଗୋଟେ ସ୍ୱଭାବ ଅଛି, ଭାବ ଆବେଗର ଗୋଟେ ସ୍ୱଭାବ ଅଛି, ସେ ଆପଣଙ୍କର ନିୟମତା କିଛି ଆଉ ରଖେଇଦେବନି, ବେନିୟମ କରିଦେବ, ସବୁ ବିନା ପ୍ରକୃତ ବିଶୃଙ୍ଖଳିତ ଜଗତରୁ ଶୃଙ୍ଖଳା, ଶୃଙ୍ଖଳାରୁ ପ୍ରେମର ପ୍ରାବଲ୍ୟରେ ଫେର ବିଶୃଙ୍ଖଳା। ଏ ଅବସ୍ଥା ହେଇଛି ମାର୍କଣ୍ଡେୟ ଋଷିଙ୍କର, ତ ଭାବ ଆବେଗ ଚିତ୍ତରେ ମାନସ ପୂଜା କରୁ କରୁ କେତେବେଳେ ବିଶସ୍ମାର ଭୁଲିଗଲେଣି, କୋଉ ପଦାର୍ଥ ବୋଲି କୋଉ ପଦାର୍ଥ ଦେଲେଣି ନାଇଁ କି, ଲୁଗା ପିନ୍ଧଉଛି ବୋଲି ନେଇ ମୁଣ୍ଡରେ ବାନ୍ଧିଲେଣି, କିରେ ଅଣ୍ଟାରେ ବାନ୍ଧେ ଲୁଗାଟା, ମୁଣ୍ଡରେ କଣ ବାନ୍ଧୁଛୁ? ହଁ ଆଜ୍ଞା ଭୁଲ ହେଇଗଲା ଟିକେ,
ବିଶ୍ୱସ୍ମାର କୋଉଠି କେମିତି ଦି ଘଣ୍ଟା ଦେଢ଼ ଘଣ୍ଟା ମଧ୍ୟ ପୂଜା ବନ୍ଦ, ଠାକୁର ଚାହିଁକିରି ବସିଛନ୍ତି, ଫୁଲ ଦେଇ ଚନ୍ଦନ ଦେଇଦେଲା, ଫୁଲ ତ ଅପରା ଚାହିଁକିରି ବସିଛନ୍ତି, ଇଆଡ଼େ ମୁଗ୍ଧ ହେଇକିରି ଚୁପ୍ ହେଇକିରି ବସିଛନ୍ତି ତ ବସିଛନ୍ତି ଆଉ ବୁଝ ଆଉ କିଛି ନାହିଁ। ଏମିତି ବହୁ ବହୁ ଅବସ୍ଥା ଅଛି, ପ୍ରେମ ପରିପ୍ଳୁତ ତାର। ଆସନ୍ତାକାଲି ୟା ବିଷୟରେ ଆଉ ଟିକିଏ ଦୃଷ୍ଟିପାତ ପୂର୍ବକ ପରବର୍ତ୍ତୀ କଥା ଆଲୋଚନା କରିବା। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ।